हेलो हाय गुड इवनिंग मु माधुरी वेलकम करुछी हमरा एंटरटेनिंग शो स्टार्टअप को वेल आज हम सहित जी अच्छा से आम को आपण मानक खूब हसाइबे बिकज आपण मैंने टिके देखीदे आता शुणिले हसी हसी नाकेदम हो जाते से छोट परता हो बड़ परता सबुठी क्रेज सो बिल्कुल भी लेट करेंगे लेट्स वेलकम कमेडियन आर्टिस्ट ऑफ ओलीवुड इंडस्ट्री गुडु सो हार्टली वेलकम टू आवर शो प्रथम तो जानवाक चाहिए केमती अच्छा जेहेतु कोविड 19 सिचुएशन आउपर भी आम समस्ते जाचु गणमाध्यम प्रसार होता आपण कोविड आक्रांत होते ए सब भितर आप कमी अच्छा जानवाक चाहिए प्रथम क्या मैडम को मोर नमस्कार एंड कहे मृत्यु मुहर फेरिकी आसली भल अच्छी बहुत भलि से केवल दर्शक मान भलपाए आसवा जगू मु पूरा भल हो फेरी ସେଥିପାଇଁକା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ କାହିଁକିନା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଠାକୁରଙ୍କ ପାଖରେ ଆପଣମାନେ ଯେଉଁ ପ୍ରାର୍ଥନା କରିଥିଲେ ତାହାର ଫଳ ଆପଣଙ୍କ ସାମ୍ନାରେ ମୁଁ ଆଜି ଭଲ ଅବସ୍ଥାରେ ଏଠି ବସିକି ଆପଣମାନଙ୍କ ସହିତ ଫେସବୁକ୍ ଲାଇଭ୍ରେ ଅଛି ଆଜ୍ଞା ତ ଗୁଡୁ ଜାଣିବାକୁ ଚାହିଁବି ଯେହେତୁ ଏଇଠି ମୋର ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କ ନାଁ ହେଉଛି ସୁମନ ସୁମନରୁ ଆଜି ଗୁଡୁ ସମସ୍ତେ ଆମ ସାରା ଇଣ୍ଡଷ୍ଟ୍ରି ସମସ୍ତେ ଆପଣଙ୍କୁ ଗୁଡୁ ନାଁରେ ଜାଣିଛନ୍ତି କିନ୍ତୁ ଆପଣଙ୍କ ରିଏଲ୍ ନାଁ ହେଉଛି ସୁମନ ନାୟକ ତ ଆପଣ ବେଶୀ କମ୍ଫର୍ଟେବୁଲ୍ କହୁଥିଲେ ସୁମନ ନାୟକରେ ନା ଗୁଡୁରେ ନାଇଁ ରିଏଲ୍ ନାଁଟା ହେଉଛି ସାୱନ ସୁମନ ନାୟକ ମଧ୍ୟ ରହିଯାଇଛି ସାୱନ ଓକେ ଆପଣ ମଝିଟା କହିଲେ ଫାଷ୍ଟଟା ଛାଡ଼ିଦେଲେ ଆଜ୍ଞା ଆଜ୍ଞା ସାୱନ ସୁମନଟା ହେଉଛି ଆକ୍ଚୁଆଲି ସ୍କୁଲ ନାଁ ସ୍କୁଲରେ ମୋତେ ସାୱନ ସୁମନ ଜାଣିଛନ୍ତି କିନ୍ତୁ ଗୁଡୁ ନାଁଟା ଇଣ୍ଡଷ୍ଟ୍ରିରେ ଜାଣିଲେ ଗୁଡୁ ତାପରେ ଧୀରେ ଧୀରେ କଲେଜରେ ଜାଣିଦେଲେ ଗୁଡୁ ତ ଗୁଡୁ ନାଁଟା ପୁରା ଏଇନା ସବୁଠି ଇଏ ହେଇଗଲା ଆଉ ସାୱନ ସୁମନ ବୋଲି କେହି ଜାଣୁନାହାନ୍ତି ସ୍କୁଲକୁ ଗଲେ ଖାଲି ଏତିକି ସାର୍ ମ୍ୟାଡ଼ାମ୍ ମାନେ କି ଯେଉଁଠି ବି ଦେଖା ହୁଅନ୍ତି ଗୋଟିଏ କଥା କୁହନ୍ତି ଆରେ ସାୱନ ଏଇଟା କୁହନ୍ତି ଯାହା ମୁଁ କହେ ମୋତେ ସାୱନ ନାଁଟା ବି କିଏ ମନେ ରଖିଛନ୍ତି ଓକେ ତ ବେସିକାଲି ଆପଣ ଖୁସି କହୁଥିଲେ ଆପଣଙ୍କୁ ବେଶୀ ଖୁସି କହୁଥିଲେ ଲାଗେ ସାୱନରେ ବେଶୀ ଖୁସି ଲାଗେ ନା ଆପଣଙ୍କୁ ଗୁଡୁ ଯେତେବେଳେ ସମସ୍ତେ ଡାକନ୍ତି ସେତେବେଳେ ବେଶୀ ଖୁସି ଲାଗେ ଗୁଡୁଟା ଡାକିଲେ ବେଶୀ ଖୁସି ଲାଗେ ସାୱନଟା ତ ଆକ୍ଚୁଆଲି ସ୍କୁଲରେ ଡାକୁଥିଲେ ସମସ୍ତେ ଯେତିକି ସାର୍ ମ୍ୟାଡ଼ାମ୍ ହୁଅନ୍ତୁ କି ମୋର ସିନିୟର ଭାଇମାନେ ଭଉଣୀମାନେ ସେମାନେ ସାୱନ ନାଁରେ ହିଁ ଚିହ୍ନିଛନ୍ତି ଖୁସି ଲାଗେ ଯଦି ବହୁତ ବର୍ଷ ପରେ କି କେଉଁଠି ବି ଯଦି ସାର୍ ମ୍ୟାଡ଼ାମ୍ ହୁଅନ୍ତୁ କି ମୋର ସିନିୟର ଭାଇମାନେ ଯେଉଁଠି ବି କେଉଁଠି ଦେଖା ହୁଅନ୍ତି ସେ କହନ୍ତି ଆରେ ସାୱନ କେମିତି ଅଛୁ ଭଲ ଅଛୁ ଆଉ ତୁ ତ ଏବେ ଷ୍ଟାର୍ ହେଇଗଲୁଣି ଆଉ ତୁ ତ ଏବେ ଗୁଡୁ ଆଉ ସାୱନ ଆଉ ନାହୁଁ ସେତେବେଳେ କୁହେ ଯେ ମୁଁ କହିଲି ନାଇଁ ମୁଁ ଯେଉଁ ସାୱନ ଥିଲି ସ୍କୁଲରେ ସେ ସାୱନ ନେଇକି ଅଛି ଓକେ ତ ସୁମନରୁ ଯେମିତିକି ଆପଣ କହିଲେ ସାୱନ ସାୱନ ନାୟକ ସାୱନ ସୁମନ ନାୟକ ତାପରେ ଗୁଡୁ ଏସବୁ ଭିତରେ ଗୁଡୁ ଯେହେତୁ ଆପଣଙ୍କ ଇଣ୍ଡଷ୍ଟ୍ରିରେ ଅନେକ ଜଣ ଜାଣିଛନ୍ତି ଗୁଡୁ ନାଁରେ ତ ଗୁଡୁ ପଛରେ ସେଭଳି କିଛି ରହସ୍ୟ ରହିଛି କି ଗୁଡୁ ନାଁକୁ ଚେଞ୍ଜ କରିବାରେ ବା ସେମିତି କିଛି ରହସ୍ୟ ରହିଯାଇଛି ଯେଉଁଟାକି ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବେ ଗୁଡୁ ନାଁଟା ଆକ୍ଚୁଆଲି ଛୁଆଟି ବେଳୁ ଯେହେତୁ ସାୱନ ସୁମନ କହିଲା ବେଳକୁ ଯେତେବେଳେ ଇଣ୍ଡଷ୍ଟ୍ରିରେ ପାଦ ଦେଲି ସେତେବେଳେ ସମସ୍ତେ କହିଲେ ଯେ ଏଡ଼ ବଡ଼ ନାଁଟା କ'ଣ ଲୋକ ଡାକିବେ ଗୋଟେ ଗୁଡୁ ନାଁ ଇଭିନ୍ କି ଯେତେବେଳେ ଡ୍ୟାନ୍ସ କମ୍ପିଟିସନ୍ରେ ବି ଯାଏ ଲୋକ ମାନେ ସେ ଯେଉଁ ଫର୍ମ ଫିଲ୍ଅପ୍ ହୁଏ ସେଇଥିରେ ବି ଲେଖା ହୁଏ ବ୍ରାକେଟ୍ରେ ସାୱନ ସୁମନଟା ଲେଖାଯାଏନି ସେ ବ୍ରାକେଟ୍ରେ ଲେଖାଯାଏ ଗୁଡୁ ତ ସେ କମ୍ପିଟିସନ୍ରୁ ହିଁ ଗୁଡୁ ନାଁଟା କ୍ରିଏଟ୍ ହେଇଗଲା ତାପରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସମସ୍ତେ ଗୁଡୁ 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 ଡାକି ଚାଲିଲେ ଆଜ୍ଞା ତ ସେହି ଗୁଡୁ ନାଁରେ ହିଁ ବେଷ୍ଟ ଫେମସ୍ ଆପଣ ତ ଯେତେବେଳେ କି ଆପଣଙ୍କୁ ଜଣେ ଦେଖି ଦିଅନ୍ତି ଆପଣ ଯେତେବେଳେ ରିଏଲ୍ ଲାଇଫ୍ କଥା କୁହାଯାଏ ବା ରିଲ୍ ଲାଇଫ୍ କଥା କୁହାଯାଏ ସବୁଥିରେ ଆପଣ ସମସ୍ତଙ୍କୁ ହସାନ୍ତି ତ ଯେଉଁମାନେ ବି ଦର୍ଶକମାନେ ଆମ ସହିତ ଯୋଡ଼େଇ ରହିଛନ୍ତି ତ ଆପଣଙ୍କର ଗୋଟେ ଦମଦାର କମେଡି ଡାଇଲଗ୍ ସହିତ ହିଁ ଆରମ୍ଭ କରିବାକୁ ଚାହିଁବେ ଆପଣଙ୍କର ସେହି ମଜାଦାର ଡାଇଲଗ୍ରେ ହିଁ ଆରମ୍ଭ କରିବାକୁ ଚାହିଁବେ ଆଉ ଦର୍ଶକମାନଙ୍କୁ ହସାଇବାକୁ ମଧ୍ୟ ଚାହିଁବୁ ଠିକ୍ ଅଛି ଯେଉଁ ଦର୍ଶକମାନଙ୍କ ପାଇଁ ଆଜି ଗୁଡୁ ହେଇପାରିଛି ଯାହା ହଉ ଯେ ମୋ କମେଡ଼ି ସମସ୍ତଙ୍କୁ ଭଲ ଲାଗେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେଇ କମେଡ଼ି ଚୁଟକିଲାର ଗୋଟେ କହିବି ଫିଲ୍ମର ବାବା ବାବା ମୋ ବୟସ ଏତେ ହେଲାଣି ସମସ୍ତେ ମୋ ସାଙ୍ଗମାନେ ବାହା ହୋଇକି ତାଙ୍କର ଦିଦିଟା ଛୁଆ ହେଲେଣି ମୋର ବାହାଘର ତମେ କେବେ କରିବ ତମେ କ'ଣ ଚାହୁଁନ ମୁଁ ବାହା ହୁଏ ହଁ କ'ଣ ହେଲା ମୋର ବୟସ ହେଇନି ଆଉ କ'ଣ ତମର ବୟସ ହେଇଛି ତମେ ଜମାରୁ ମୋ କଥା ବୁଝୁନ ଆରେ ମୁଁ ବାହା ହେଲେ ପୁଣି 12 ଛୁଆ କରିବି ସେ ଛୁଆମାନେ ଯାଇକି କ୍ରିକେଟ୍ ଫିଲ୍ଡରେ ଖେଳିବେ ଆମର ନାଁ ଗର୍ବ ହେବ ସେଇଟା କ'ଣ ତମେ ଚାହୁଁନ ବାପା ବାପା କ'ଣ ହେଲା ତ
ତମେ ବାହାହବ ଇଏ ବୟସରେ, ହେ ଭଗବାନ, ଇରେ ଆଉ କିଛି ବୟସ ପରେ ତମେ ଚାଲିଯିବ, ହେଁ ମୁଁ ବାପା ହେବି, ମୁଁ ସେଇଟା ଚାହୁଁଛି। ତମେ ଏଇ ସମୟରେ ବାହା ହେଇକି ପୁଣି ଆଉ ଗୋଟେ ଛୁଆ ଜନ୍ମ କରିବ, ହେ ତମେ ବାପା ନା ଛାଡ଼, ତମକୁ କହିକି କିଛି ଲାଭ ନାହିଁ। ଛି, ଏଭଳିଆ ବାପା ମୋର କାହିଁକି ହେଲ, ତମେ ନିଜ ଛୁଆ କଥା ଭାବୁନ, ସିଏ କେମିତି ବାହାହବ, ନିଜେ ବାହାହବାକୁ ଚାଲି ଆସିଲ, ଧିକ ମୋ ଜୀବନ। ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଏହି କମେଡ଼ି। ତ ଗୁଡ଼ୁ, ଯେତେବେଳେ କି ଆପଣଙ୍କ ଏଇ କଥା ଆସୁଛି, ଆପଣ ବାହା ହେବା ପାଇଁକି କହୁଛନ୍ତି, ଇଏ ହେଉଛି ରିଏଲ ଲାଇଫ କଥା, କିନ୍ତୁ ରିଏଲ ଲାଇଫରେ ଆପଣ ସେଭଳି କେବେ ଅଳି ଧରିଛନ୍ତି ବାପାଙ୍କ ସାମ୍ନାରେ କି ବାପା ମୁଁ ବାହାବି ବୋଲି ସେଭଳି ଘରେ କେବେ କହିଛନ୍ତି? ଦୁଇଥର ଯାକ କହିଥିଲି, ଦୁଇଥର ଯାକ ଫେଲ୍ ହେଇଯାଇଛି। ଓକେ, ତାହେଲେ ଲଭ୍ରେ ଦୁଇଥର ଫେଲ୍ ହୋଇଛନ୍ତି? ହଁ, ଦୁଇଥର ମାନେ ମୁଁ ଫେଲ୍ ହେଇନି, ମୁଁ ଆକ୍ଚୁଆଲି ସଚ୍ଚୋଟରେ ଭଲ ପାଇଥିଲି, ସେମାନେ ଆକ୍ଚୁଆଲି ମୋତେ ଧୋକା ଦେଇଦେଇଛନ୍ତି। ଦେଖିଲେ ଯେ ହଁ ଆର୍ଟିଷ୍ଟ ଅଛି, ଚାଲ ଚାଲ ତା ସହିତ ଟାଇମ୍ ପାସ୍ କରିବା, ତା ସହିତ ତା ପଇସା ଇଏ ସି। ଓକେ, ଏଇ ଦୁଇ ଜଣ ନା ଦୁଇ ଜଣଙ୍କ ପରେ ଆହୁରି ମଧ୍ୟ ଲମ୍ବା ଲାଇନ୍ ରହିଛି ଗୁଡ଼ୁଙ୍କ ପାଇଁ? ନା ନା, ଏଇ ଦୁଇ ଜଣଙ୍କୁ ଆକ୍ଚୁଆଲି ହାଟେଲି ଭଲ ପାଇଥିଲେ, ଯାହାଙ୍କ ପାଇଁ ବାହାଘର ମାନେ ପ୍ରସ୍ତାବ ବି ଫାଇନାଲ୍ ହେଇଥିଲା ଯେ ହଁ ହେବ ବୋଲି, କିନ୍ତୁ ଆଉ ଜଣେ ମିଛ କଥା କହିଲା ବୋଲି ଚାଲିଗଲା। ଆଉ ଜଣଙ୍କର କାମ ହେଉଛି ଆକ୍ଚୁଆଲି, ଯାହାକୁ ଆକ୍ଚୁଆଲି ସଚ୍ଚୋଟରେ ଭଲ ପାଇଥିଲି, ଏଇ କରୋନା ସମୟରେ ଲକଡାଉନ ସମୟରେ ପୁରା ସିଏ ପୁରା ପୁରା ଲକଡାଉନ କରିକି ପୁରା ସଟ୍ଡାଉନ କରିକି ମୋତେ ପଳେଇଲା। ଓକେ, ତ ଏସବୁ ଭିତରେ, ଲକଡାଉନ ସଟ୍ଡାଉନ ଭିତରେ ଅନେକ କିଛି ଘଟିଛି ସମସ୍ତଙ୍କ ଜୀବନରେ, କିନ୍ତୁ ଗୁଟୁ ମୁଁ ଏଇଠି କହିବାକୁ ଚାହିଁବି, ଯେହେତୁ ଆମର ଏଇ ଫେସବୁକ୍ ଲାଇଭ୍ ଶୋ ଅଛି, ତ ଯେଉଁମାନେ ବି ଦର୍ଶକମାନେ ଆମକୁ ଦେଖୁଛନ୍ତି, ଆଜି ଆମ ସହିତ ଆପଣମାନଙ୍କର ଅତି ପ୍ରିୟ କମେଡ଼ିଆନ୍ ଗୁଡ଼ୁ ଆମ ସହିତ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଅନେକ ସାରା କମେଣ୍ଟସ୍ ଆସି ପହଞ୍ଚି ସାରିଛି। ମୋତେ ତ କହିବାକୁ ପଡ଼ିବନି, ବଟ୍ ଆଉ ଥରେ ମଧ୍ୟ ମୁଁ କହିରଖିବି କି ଯେଉଁମାନେ ବି ତାଙ୍କ ସହିତ କିଛି ବି କଥା ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କି ଯଦି କିଛି କମେଣ୍ଟସ୍ ଅଛି, ପ୍ରଶ୍ନ ଅଛି, ସେ ସବୁ କମେଣ୍ଟ ବକ୍ସରେ କମେଣ୍ଟ ଡ୍ରପ୍ କରନ୍ତୁ, ମୁଁ ନେଇ ତାକୁ ପହଞ୍ଚାଇ ପାରିବି ଗୁଟୁଙ୍କ ପାଖରେ। ୟାର ଭିତରେ ଅନେକ ଗୁଡ଼ିଏ କମେଣ୍ଟସ୍ ଆସି ପହଞ୍ଚି ସାରିଛି ଗୁଟୁଙ୍କ ପାଇଁ, ମୁଁ ସେସବୁ କମେଣ୍ଟସ୍କୁ ପ୍ରଥମେ ପଢ଼ିବାକୁ ଚାହିଁବି, ତାପରେ ପୁଣି ଥରେ ଫେରିବି। ଓକେ, ତା ଭିତରେ ଗଙ୍ଗାଧର ରହିଛନ୍ତି, ଭେରି ନାଇସ୍ ପ୍ରୋଗ୍ରାମ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମକୁ ଏମିତି ଦେଖୁଥାନ୍ତୁ, ଆମେ ଆହୁରି ଅନେକ କିଛି ଆପଣଙ୍କୁ ଅପଡ଼େଟ୍ ଦେବୁ, ତା ସହିତ ଏଭଳି ଅନେକ କିଛି ଏଣ୍ଟରଟେନ୍ କରିବାକୁ ଆମେ ମଧ୍ୟ ଆଗେଇ ଚାଲିବୁ। ତା ସହିତ ଗଗନ ରହିଛନ୍ତି, ଜୟ ଜଗନ୍ନାଥ, ଏମ୍ଡି ପ୍ରଶାନ୍ତ ରହିଛନ୍ତି, ହାଇ ଜଣାଇଛନ୍ତି, ସତ୍ୟବାନ ମହାନ୍ତ ରହିଛନ୍ତି, ଆପଣ କିପରି ସିନେମାରେ ଅଫର୍ ପାଇଲେ ଗୁଡ଼ୁଙ୍କ ପାଇଁ ପ୍ରଶ୍ନ ରହିଛି। ଏବଂ ତା ସହିତ ଗାୟତ୍ରୀ ରାଉତ ରହିଛନ୍ତି, ଭେରି ଗୁଡ୍ ଆକ୍ଟର, ମୃତ୍ୟୁଞ୍ଜୟ ଦାସ ରହିଛନ୍ତି, ହାଇ ଜଣାଇଛନ୍ତି। ଓକେ ଗୁଡ଼ୁ, ଏଇଠି ପ୍ରଶ୍ନ ରହିଛି ସତ୍ୟବାନଙ୍କର, ଆପଣ କିପରି ସିନେମାରେ ଅଫର୍ ପାଇଲେ? ସିନେମାରେ ଅଫର୍ ପାଇଲି ଡ୍ୟାନ୍ସ ଜରିଆରୁ। ଆକ୍ଚୁଆଲି ସେଦିନ କଲୋନୀରେ ମୁଁ ଯେଉଁଠି ରୁହେ, ଏଜି କଲୋନୀରେ, ତ ସେଠି ସବୁବେଳେ ଯେତେବେଳେ ପ୍ରୋଗ୍ରାମ୍ ହୁଏ, ତ ସେଠି କିଛି ନା କିଛି ଯେତେବେଳେ ଡ୍ୟାନ୍ସ କମ୍ପିଟିସନ୍ ହୁଏ କି ଯାହା ବି ହୁଏ, ମୁଁ ନାଚିବାଟା କମ୍ପଲସରି। ବାପାଙ୍କ ସାଙ୍ଗ, ସିଏ ଆକ୍ଚୁଆଲି ପୁରୀରେ ରୁହନ୍ତି, ସିଏ ଅଫିସ୍ ଯିବା ଆସିବା କରନ୍ତି, ଏଜି ଅଫିସ୍ ସବୁବେଳେ ଯିବା ଆସିବା କରନ୍ତି ପୁରୀରୁ, ତ ସେଦିନ ଆକ୍ଚୁଆଲି ତାଙ୍କର ସେଦିନ ଟ୍ରେନ୍ ମିସ୍ ହେଇଗଲା, ତ ସିଏ ଆଉ ଯାଇପାରିଲେ ନାହିଁ, ସେଦିନ କଲୋନୀରେ ରହିଗଲେ। ସିଏ ସେଦିନ ମୋ ଡ୍ୟାନ୍ସ ଦେଖିଲେ ଆଣି ବାପାଙ୍କୁ, ତା'ପର ଦିନ ନେକ୍ସଟ ଦିନ ବାପାଙ୍କୁ କହିଲେ କି ଆଉ ଗୁଡ଼ୁ ଫିଲ୍ମରେ ରୋଲ୍ କରିବା ପାଇଁ ଚାହୁଁଛି କି, ମାନେ ତୁମର ଯଦି ଇଚ୍ଛା ଅଛି ହେଲେ କୁହ, ମୁଁ ତାକୁ ଫିଲ୍ମରେ ଚାନ୍ସ ଦେବି। ଆକ୍ଚୁଆଲି ଯାହା ବି ଆଜି ହେଇଛି, ସିଏ ହେଉଛନ୍ତି ମୋ ପ୍ରଥମ ଫାଷ୍ଟ ଗଡ଼ଫାଦର ମହେନ୍ଦ୍ର ଶତପଥୀ, ସମସ୍ତେ ତାଙ୍କୁ ଜାଣିଥିବା ଆଜି ଡିରେକ୍ଟର ହିସାବରେ, ତ ସିଏ ମୋତେ ଫାଷ୍ଟ ବ୍ରେକ୍ ଦେଇଥିଲେ, ଆଉ ଆଜି ଯାହା ବି ହେଇଛି ତାଙ୍କ ପାଇଁ ହେଇଛି, ଆଉ ସେକେଣ୍ଡ ହେଲା ପପୁ ଭାଇଙ୍କ ପାଇଁ। ଆଜ୍ଞା, ତ ଏଇ ସେ କଥାକୁ ତ ଆମେ ପଛରେ ଯିବା, ଯେହେତୁ 1997 ମସିହାରୁ ଇଣ୍ଡଷ୍ଟ୍ରିରେ ପାଦ ଥାପିଛନ୍ତି ଗୁଡ଼ୁ, ସେ ପୁଣି ଚାଇଲ୍ଡ ଆର୍ଟିଷ୍ଟ ଭାବରେ, ତ ସେ କଥାକୁ ନିହାତି ଭାବେ ମୁଁ ପଛକୁ ଯିବା, କିନ୍ତୁ ଗୁଡ଼ୁ ମୁଁ ଟିକେ ଜାଣିବାକୁ ଚାହିଁବି, ଯେହେତୁ ଆପଣଙ୍କର ଛୋଟ ବେଳର ସେଭଳି କିଛି ସ୍ମୃତି ରହିଛି, କାହିଁକିନା ପିଲାବେଳ କଥା ସମସ୍ତଙ୍କ ଟିକେ ମନେ ପଡ଼ିଲେ ଖୁସି ଲାଗେ, ତ ଆପଣଙ୍କର ସେମିତି କିଛି ଛୋଟ ବେଳର ସ୍ମୃତି ରହିଛି ଯାହାକି ଆଜି ସେୟାର କରିବାକୁ ଚାହିଁବେ? ନିଶ୍ଚୟ, ସେତେବେଳେ ମୁଁ ପଢ଼ୁଥିଲି ୱାନ୍ କ୍ଲାସ୍ରେ, ଯେତେବେଳେ ଫାଷ୍ଟ ଫିଲ୍ମ କଲି, ସେ ଦିନ ସେ ଇଏ ସିଚୁଏସନ୍ କେବେ ବି ଭୁଲି ହେବନି, କାହିଁକିନା ଏବେ ତ ସବୁ ଡିଜିଟାଲ ହେଇଗଲାଣି, ସେତେବେଳେ ରିଲ୍ରେ କାମ ହେଉଥିଲା, ତ ମୋତେ ଯେତେବେଳେ ମୁଁ ଆକ୍ଟିଂ ଆରମ୍ଭ କଲି, ତା ପୂର୍ବରୁ ଆମକୁ ରିହର୍ସାଲ୍ କରେଇଲେ, ଆଉ ମୋତେ କହିଲେ କି ଦେଖ ବାପା, ଭୁଲ ଭାଲ କରିବୁ ନାହିଁ, କାହିଁକିନା ଗୋଟେ ହେଉଛି ରିଲ୍, ଆଉ ତୁ ଯଦି ଭୁଲ କରିଥିବୁ, ଯେଉଁ ଯେତିକି ସମୟ କରିଥିବୁ, 10-20 ସେକେଣ୍ଡ ହଉ କି 30 ସେକେଣ୍ଡ ହଉ କି ଗୋଟେ ମିନିଟ୍, ଯାହା ବି କରିଥିବୁ, ଯଦି ଭୁଲ ଗୋଟିଏ ଜାଗାରେ କରିଦେବୁ, ସେ ପୁରା କଟା ହେବ, ଏତିକି ଟଙ୍କା ନଷ୍ଟ ହେବ। ମୁଁ ସେଇଟା ମୁଣ୍ଡରେ ରଖିଦେଲି,
ମୁଁ କହିଲି ନା ମୁଁ ଯାହା କରିବି ଭଲ କରିବି, କିନ୍ତୁ ସେଠି କ'ଣ ହେଲା କି ମୋର ଅଳ୍ପ ଟିକେ ଡାଇଲଗ୍ ଥିଲା, ତ ମୁଁ କହିଲି କି ଆଉ ମୁଁ କ'ଣ କହିବି, କହିଲାବେଳକୁ ମିହିର ବାବା କହିଲେ କି ଗୋଟେ କାମ କର, ଇଏ ତ ଆମ ମୋର ତ ଚେଲା ହେଇଛି ଆଉ ଆମମାନଙ୍କ ସହିତ ତ ରହୁଛି, ୟାକୁ କ'ଣ କର ସିଗରେଟ୍ ଟାଣିବାକୁ ଦେଇଦିଅ। ମୁଁ ସେତେବେଳେ ଧୋତି ଖୋଲା ଦେହରେ ଏମିତି ଗାମୁଛା ପକାଇଥିଲି, ମୁଁ କହିଲି ମୁଁ ସିଗରେଟ୍ ଟାଣିବି, ମୋ ଦ୍ୱାରା ହେବନି, ଆରେ ରୋଲ୍ କରିବାକୁ ହେଲେ ଏସବୁ କରିବାକୁ ପଡ଼ିବ। ମୁଁ କହିଲି ଛୋଟ ଛୁଆଟା ମୁଁ କ'ଣ ନା ଭଲ ଲାଗିବ, କମେଡ଼ି ଲାଗିବ, ତ ମୁଁ କ'ଣ ହେଲା ଏମିତି ଯେଉଁ ସବୁ ସିଗରେଟ୍ ଟାଣିବାର ଥିଲା ଅଧା ଟାଣିଥିବି, ଗୋଟେ କ'ଣ ଗୋଟେ ଭୁଲ ହେବ କାଟିଦେବେ, ଏମିତି କରି କରି 8 ଟୋଟାଲ୍ ସିଗରେଟ୍ ଟାଣିଦେଲି ମୁଁ, ଗଣି ଗଣି 8 ସିଗରେଟ୍। ତାହା ପରଦିନ ସେ ରୋଲ୍ ତ ଭଲ ହେଇଗଲା, ସମସ୍ତେ ତାଳି ମାରିଲେ କହିଲେ ବଢ଼ିଆ କଲା, ଆଜି ପ୍ରଥମ ଦିନ ଇଏ ବଢ଼ିଆ କରିଛି ଇଏ କରିଛି। ତା ପରଦିନ ମୁଁ ଆଉ ଉଠିପାରିଲିନି, ମୋ ଆଖି ତଳ କଳା, ମୋ ହାତ ଗୋଡ଼ ପୁରା ଷ୍ଟିପ୍ ହେଇକି ରହିଗଲା, ମୁଁ ହଲି ପାରିଲିନି, ମୁଁ କହିଲି ଭଗବାନ ମୁଁ ମରିଗଲି ଆଜି ଆଉ। ତା'ପରେ ମୁଁ ଅଙ୍କଲଙ୍କୁ କହିଲି, ମୁଁ କହିଲି ଏ ସିନ୍ଟା ଆଜ୍ଞା ହଲ୍ରେ ରଖିବେନି, ଯେତେବେଳେ ଫିଲ୍ମଟା ରିଲିଜ୍ ହେବ ରଖିବେ, ନହେଲେ ବାପା ମୋତେ ଆଣିଲେ ମୋତେ ଆଣିଦେବେ, ଏଇଟା ଭଲ ମୋ ଜୀବନରେ କେବେ ଭୁଲିବିନି ଏଇଟା ରୋଲ୍ କଲା ଟାଇମ୍ରେ। ଆଜ୍ଞା, ତ ଏଇଠି ଆଉ ଗୋଟେ କଥା ଆସୁଛି, ଯେତେବେଳେ କି ଆପଣ ସବୁବେଳେ ଆପଣ ପ୍ରଥମରୁ ହିଁ କମେଡ଼ିକୁ ଆପଣ ରଖିଛନ୍ତି ଆପଣଙ୍କ ପାଖରେ, କିଭଳି ଲୋକଙ୍କୁ ହସାଇବେ, କିନ୍ତୁ ଏ ସବୁ ଭିତରେ ଗୋଟେ ଗୋଟେ କଥା ଆସେ, ଯେତେବେଳେ କି ହସାଇବା ଏତେ ସହଜ ନୁହଁ, କାହିଁକି ନା ଜଣେ ଦୁଃଖରେ ଥିବ ତାକୁ ହସାଇ ପାରିବେ, ଏବଂ ସେଇ ଟାଇମ୍ରେ ଗୋଟେ ହସାଇବା ବହୁତ ହି ମୁସ୍କିଲ ହୋଇଯାଏ, କନ୍ଦାଇ ପାରିବ ତାକୁ ଡରାଇ ପାରିବ, କିନ୍ତୁ ଗୋଟେ ହସାଇବା ବହୁତ ହି କଷ୍ଟକର, କିନ୍ତୁ ଏ ସବୁ ଭିତରେ ଆପଣ ହସାଇବାକୁ ବା କମେଡ଼ି ଆର୍ଟିଷ୍ଟ ହେବାକୁ କାହିଁକି ଆପଣ ଆକୃଷ୍ଟ ହେଲେ? ଯେମିତିକି ଆପଣ ମ୍ୟାଡ଼ାମ୍ କହିଲେ କି ଜଣଙ୍କୁ କନ୍ଦେଇବାଟା ହେଇକିନି ଧମକେଇ ଦେଲେ ବି ସେ ଫଟକିନି କାନ୍ଦିଦେବ, କିନ୍ତୁ ହସେଇବାଟା ହେଉଛି ବହୁତ ବଡ଼ କଷ୍ଟ। ଏଇଟା ମୁଁ ଭାବେ ଯେ ଏଇଟା ହେଉଛି ଭଗବାନଙ୍କର ବରଦାନ ଆଶୀର୍ବାଦ, ଯାହା ଉପରେ ଥିବ ସିଏ ଲୋକଙ୍କୁ ହସେଇ ପାରିବ। ଆଣ୍ଡ ମୋ ମାନେ ମୁଁ କହିବି ମୋ ଲାଇଫ୍ରେ ଏମିତି ବି କିଛି ସିଚୁଏସନ୍ ହେଇଛି, ଛୁଆଟି ବେଳୁ ନେଇକି କି ସ୍କୁଲ ବେଳଠୁ ନେଇକି କି କଲେଜ ଟାଇମ୍ରୁ ଯାହା ବି ହେଇଛି, ଯେଉଁ ସମୟରେ ମୁଁ ପହଞ୍ଚିଲି, ଯେତେବେଳେ ସେ ଦୁଃଖରେ ଥାଏ କି ମନ ଦୁଃଖ କରୁଥାଏ ଇଏ କରୁଥାଏ, ଯଦି ସିଏ ମୋତେ ଦେଖିକି ହସୁଛି କି ମୋ କଥାରେ ହସୁଛି, ତ ମୁଁ ସେଇଠୁ ଡିସାଇଡ଼୍ କରିଥିଲି ଯେ ନାଇଁ ମୁଁ ଯଦି ରୋଲ୍ କରିବି ତାହେଲେ କମେଡ଼ିଆନ୍ ରୋଲ୍ କରିବି, କାହିଁକିନା ମୁଁ ଆଇଡ଼ିଆଲ ଛୁଆଟି ବେଳୁ ଜଣଙ୍କୁ ମାନିଛି, ସିଏ ହେଉଛନ୍ତି ଜନି ଲିଭର ସାର୍, ତାଙ୍କୁ ମାନିଛି। ଆଣ୍ଡ ତା'ପରେ ହେଲେ ତା'ପରେ ଆସିଲେ ଜୟ ସାର୍, ଦେବୁ ସାର୍, ତା'ପରେ ଆସିଲେ ପପୁ ଭାଇ, ଏମାନଙ୍କୁ ସବୁବେଳେ ମୋର ଭଗବାନ ମାନେ, କାହିଁକିନା ଏମାନେ ଯାହା କରନ୍ତି ମୁଁ ତାଙ୍କୁ ଦେଖେ। ଆଣ୍ଡ ମୁଁ କ'ଣ ଭଲ ଜିନିଷ କରିପାରିବି ଯାହାବେଳେ ଲୋକ ଆହୁରି ହସିବେ ଆଣ୍ଡ ମୋତେ ସବୁବେଳେ ପାଇଁ ମନେ ରଖିବେ, ମୁଁ ଭାବେ ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ବରଦାନ, ଯିଏ ପାଇଥିବ ସିଏ ହିଁ ଲୋକମାନଙ୍କୁ ହସାଇ ପାରିବ। ଆଜ୍ଞା, ଆପଣ ସମସ୍ତଙ୍କୁ ସେହି ପଥରେ ଯାଇଛନ୍ତି ଆଉ ଆପଣ ସମସ୍ତଙ୍କୁ ହସାଇଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ଆଜି ରାଜ କରୁଛନ୍ତି, ସମସ୍ତଙ୍କ ଦିଲରେ ଆଜି ରହିଛନ୍ତି। ଗୁଡୁ, ଏଇଠି ଆଉ କିଛି କମେଣ୍ଟସ୍ ଅଛି ପଢ଼ିବାକୁ ଚାହିଁବେ ଆପଣଙ୍କ ପାଇଁ। ସୂର୍ଯ୍ୟ ନାରାୟଣ ସେଠି ରହିଛନ୍ତି, କରୋନାରୁ କେମିତି ସୁସ୍ଥ ହେଲେ କୁହନ୍ତୁ ଗୁଡୁ ବାବୁ, ଏବଂ ତା ସହିତ ଅମୂଲ୍ୟ ରହିଛନ୍ତି, ଗୁଡୁ କମେଡ଼ି ବହୁତ ଭଲ ଲାଗେ। ଗାୟତ୍ରୀ ରାଉତ ରହିଛନ୍ତି, କରୋନା ଟାଇମ୍ରେ ତୁମ ଦେହ ବହୁତ ଅସୁସ୍ଥ ହୋଇଥିଲା ଆଉ ଏବେ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ ସେ ପ୍ରଶ୍ନ କରିଛନ୍ତି। ଓକେ, ତା ସହିତ ଏଇଠି ଦୁଇଜଣ ଯେହେତୁ କରୋନା କଥା ପଚାରିଛନ୍ତି, ଯେହେତୁ ଆପଣ ଅସୁସ୍ଥ ଥିଲେ, ସୋସିଆଲ ମିଡ଼ିଆ କଥା କୁହାଯାଉ, ନ୍ୟୁଜ୍ କଥା କୁହାଯାଉ, ସବୁଥିରେ ଖବର ପ୍ରସାରଣ ମଧ୍ୟ ହୋଇଥିଲା, ଏସବୁ ଭିତରେ ଆଉଥରେ ମଧ୍ୟ ଦର୍ଶକମାନଙ୍କୁ କହିଦେବେ ସେ ବିଷୟରେ। ଗୋଟିଏ କଥା ସବୁବେଳେ ମୁଁ ଏଇ କଥା କୁହେ, ଯଦି ଆଜି ଗୁଡ଼ୁ ଫେରିକି ଆସି ସେଇଟା କେବଳ ମୋର ଜୀଅନ୍ତା ଭଗବାନ ମାନେ ମୋ ଦର୍ଶକମାନଙ୍କ ପାଇଁ, ସେଥିପାଇଁକା ଆପଣମାନଙ୍କୁ କୋଟି କୋଟି ମୋର ପ୍ରଣାମ। 17 ହସ୍ପିଟାଲରେ ରହିଲି, 4 ପ୍ରାଇଭେଟ ହସ୍ପିଟାଲରେ ରହିଲି, 13 ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରହିଲି। ଯେତିକି ଡକ୍ଟର ନର୍ସମାନେ ମୋର ଯେତିକି ଟ୍ରିଟମେଣ୍ଟ କରିଛନ୍ତି ସେଥିପାଇଁକା ସମସ୍ତଙ୍କୁ ମୋର ମାନେ ମୁଁ କ'ଣ କହିବି, ମାନେ ପ୍ରଣାମ ଜଣାଇବି କି ଗୋଡ଼ ଛୁଇଁକି ମୁଣ୍ଡିଆ ମାରିବି ଯେତେ ଯାହା କହିଲେ ବି କମ୍ ହେବ। ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଡ଼ିଲି ସେତେବେଳେ ସେଠି ଜଣେ ଦିଦି ଥିଲେ, ତ ତାଙ୍କୁ ଆମେ ସବୁବେଳେ ଟାଇଗର ଦିଦି ଡାକୁଥିଲୁ। ସେ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ମୋତେ ମୋର ଯେତିକି କେୟାର ନେଇଛନ୍ତି, ତାଙ୍କର ଯେଉଁ ସମୟରେ ଡ୍ୟୁଟି ପଡ଼େ ମର୍ଣ୍ଣିଂ ଟାଇମ୍ ହଉ କି ରାତିରେ ହଉ, ସିଏ ପୁରା ଛୁଆଟି ଭଳିଆ ମୋତେ ପୁରା ମୋ ମାନେ ମୋତେ ତାଙ୍କ ଭାଇ ଭଳିଆ ପୁରା କେୟାର କରୁଥିଲେ। ମୋ ଧନଟା ଉଠୁ ରାତି 2-3 ଇଞ୍ଜେକ୍ସନ୍ ବି ଦେଉଥିଲେ, ମାନେ ସେ ଯେଉଁ ଇଞ୍ଜେକ୍ସନ୍ଟା ମାନେ ଯେତିକି ମୁଁ ଖାଇଛି ଇଞ୍ଜେକ୍ସନ୍ ଆଉ ମେଡ଼ିସିନ୍ ଖାଇଛି ମାନେ ମୋ ଲାଇଫ୍ ସାରା ସେଇଟା କେବେ ଭୁଲି ହେବନି। କାହିଁକିନା ଆଜି ଯଦି କହିବି ଦୁଇ ଜଣ ଜୀବନରେ, ଗୋଟେ ହେଉଛି ମୋର ଜୀଅନ୍ତ ଭଗବାନଙ୍କର ଆଶୀର୍ବାଦ, ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ, ତା'ପରେ ହେଉଛନ୍ତି ଡକ୍ଟରମାନେ, ସେଇମାନଙ୍କ ପାଇଁ ଆଜି ଗୁଡ଼ୁ ପୁରା ଭଲ ହେଇକି ଫେରିଛି।
ସମସ୍ତେ ମୋର ପ୍ରପର୍ଲି କେୟାର୍ ନେଇଛନ୍ତି। ଏମିତି ଗୋଟେ ସିଚୁଏସନ୍ ଆସିଥିଲା, ମୁଁ ଟୋଟାଲ୍ ପୁରା ବର୍ଡ଼ର ଉପରେ ଥିଲି ପୁରା, ମାନେ ଯଦି ମୋର ସାଚୁରେସନ୍ ଅକ୍ସିଜେନ୍ ସେଦିନ 30 ହେଇଯାଇଥାନ୍ତା ତାହେଲେ ମୁଁ ଆଜ୍ଞା। କିନ୍ତୁ ଏସବୁ ଭିତରେ ଗୁଡୁଙ୍କ କଥା ଯଦି କହିବା, ଏସବୁ ଭିତରେ ଆଜି କରୋନାକୁ ହରାଇଛନ୍ତି ଏବଂ ସେ ଆଜି ଜିତିକି ଆସିଛନ୍ତି, କରୋନା ଯୁଦ୍ଧରୁ ଆଜି ଜିତିଛନ୍ତି ଗୁଡୁ ଏବଂ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିଛନ୍ତି, ଆପଣମାନଙ୍କୁ ପୁଣି ଥରେ ସେଇ ହସ ଦେବାକୁ, ସେଇ ଆପଣଙ୍କ ମୁହଁରେ ସେଇ ଟିକେ ସ୍ମାଇଲ୍ ଦେବାକୁ ହିଁ ପୁଣି ଥରେ ଗୁଡୁ ଆପଣମାନଙ୍କ ସାମ୍ନାକୁ ଆସିଛନ୍ତି। ଆଉ କିଛି କମେଣ୍ଟସ୍ ରହିଛି ପଢ଼ିବାକୁ ଚାହିଁବି। ବାସୁଦେବ ରହିଛନ୍ତି, ଗୁଡୁ ଦାଦା ଆପଣଙ୍କର ଗର୍ଲଫ୍ରେଣ୍ଡ ନେମ୍ ପ୍ଲିଜ୍ କୁହନ୍ତୁ। ଓକେ, ଜାଣିବାକୁ ଚାହିଁବି ନିହାତି, ଯେହେତୁ ଆପଣ ହସିଲେଣି ମଧ୍ୟ, ଯଦି କହିବାକୁ ଚାହୁଁଥିବେ ଦେନ୍। ଗୁଡୁର ଗାର୍ଲଫ୍ରେଣ୍ଡ ହେଉଛି ତା କ୍ୟାମେରା, ତା କାର୍, ତା ମୋବାଇଲ, ଏଇମାନେ ହିଁ ତାର ଗାର୍ଲଫ୍ରେଣ୍ଡ ଏବେ ହେଇଯାଇଛନ୍ତି। କାହିଁକିନା ନିଜ କ୍ୟାରିୟର୍ ପାଇଁ ଏଇନା ଓରିଏଣ୍ଟେଡ଼, କାହିଁକିନା ଦିଦି ଥର ସକ୍ସେସଫୁଲ ମୋ ସାଇଡ଼୍ରୁ ଚେଷ୍ଟା କରିଥିଲେ କିନ୍ତୁ ଅନସକ୍ସେସଫୁଲ ହେଲି, ତ ସେଥିପାଇଁ ଆଉ ସେସବୁ ବିଷୟରେ ଭାବୁନି। ଯାହା ହେବ ସେଇଟା ବାପା ମାଆ ଚାହିଁବେ, ବାପା ମାଆ କରିବେ, ମୋର ଆଉ ସେ ପ୍ରତି ଆଉ ଏତେ ଇଏ ନାହିଁ। ଆଜ୍ଞା ଗୁଡୁ, ଏଇଠି କଥା ଆସୁଛି 1997ରୁ ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଇଣ୍ଡଷ୍ଟ୍ରିରେ ପାଦ ଥାପିଲେ, କିନ୍ତୁ ସେତେବେଳେ ଯେହେତୁ ଆପଣ ଛୋଟ ଥିଲେ, ଏତେ ଛୋଟରୁ ଆପଣ ଆସିଥିଲେ, କ୍ୟାମେରା ଏସବୁ ସାମ୍ନାକୁ ଆସିଥିଲେ, ତ ସେତେବେଳର ଏକ୍ସପିରିଏନ୍ସ କ'ଣ ଥିଲା? ସେତେବେଳର ଏକ୍ସପିରିଏନ୍ସ ଲାଇଫ୍ରେ ସେଇଟା ଗୋଟେ ୱାନ୍ ଅଫ୍ ଦ ବେଷ୍ଟ ଏକ୍ସପିରିଏନ୍ସ, କାହିଁକିନା ମୋ ସାମ୍ନାରେ ଯେତିକି ଜଣ ଥିଲେ ନା ସବୁ ସେତେବେଳେ ଟାଇମ୍ର ବଡ଼ ବଡ଼, ଏବେ ବି ସେମାନେ ହେଉଛନ୍ତି ଏଭରଗ୍ରିନ୍ ସୁପରଷ୍ଟାର, ତାଙ୍କ ସହିତ କାମ କଲି, ତା'ପରେ ରିଲ୍ କ୍ୟାମେରା ଫେସ୍ କଲି, ତା'ପରେ ଏତେ ବଡ଼ ଡିରେକ୍ଟରଙ୍କ ପାଖରେ କାମ ଶିଖିଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଡିରେକ୍ଟର ଥିଲେ ସୁଧାଂଶୁ ମୋହନ ସାହୁ, ତା'ପରେ ମୀର ବାବା, ମୁନା ଭାଇ, ଅନୁ ବାପା, ମାମା ବାପା ସମସ୍ତେ ଥିଲେ ସେ, ତା'ପରେ ଅଶୋକ ଦାଦା, ଏମାନେ ସମସ୍ତଙ୍କ ସହିତ ଯେତେବେଳେ କାମ କଲି ସମସ୍ତେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ତା'ପରେ ଏତେ କିଛି ମୋତେ ଶିଖେଇଛନ୍ତି ଯେ କ'ଣ କଲେ କେମିତି କଲେ ମାନେ ତୁ ଭଲ କରିପାରିବୁ, ସବୁ ଶିଖେଇଛନ୍ତି ମୋତେ ଛୁଆଟି ବୋଲି। ସେମାନେ ଏବେ ବି ଯାଇ ଯେତେବେଳେ ଦେଖନ୍ତି କୁହନ୍ତି ଆଉ ତୋର ସେ କଥାଟା ସବୁ ମନେ ଅଛି। ମୁନା ଭାଇ ମୋତେ ଗୋଟେ ବଢ଼ିଆ ନା ଦେଇଛନ୍ତି, ସେ ଯେତେବେଳେ ବି ଦେଖନ୍ତି ଗୋଟେ କଥା କୁହନ୍ତି, ଆରେ ସେ ଯେଉଁ ମୁଁ ତୋର ଭଲ ଅଛୁ। ଓକେ ଓକେ, ଏଇଭଳି ଗୁଡୁଙ୍କର ଅନେକ ମଧ୍ୟ ନାଁ ଅଛି, ଆମେ ଆଗକୁ ମଧ୍ୟ ସେସବୁ ରିଭିଲ୍ କରିବୁ। ତା ପୂର୍ବରୁ ଆଉ କିଛି କମେଣ୍ଟସ୍ ଅଛି ପଢ଼ିବାକୁ ଚାହିଁବି। ବୁଧଦେବ ରହିଛନ୍ତି, ଗୁଡୁ ଦାଦା ୟୁ ଆର୍ ମାଇ ଫେଭରେଟ୍ ଆକ୍ଟର। ତା ସହିତ ସତ୍ୟବାନ ରହିଛନ୍ତି, ପ୍ରଥମ ସିନେମାରେ ପାରିଶ୍ରମ କେତେ ଟଙ୍କା ପାଇଥିଲେ, ସେ ଟଙ୍କା କ'ଣ କାମରେ ଲଗାଇଥିଲେ? ମୋର ଯାହା ଆକ୍ଚୁଆଲି ଯାହା ବି ପଇସା ମାନେ ଚାହେ ଡ୍ୟାନ୍ସ କମ୍ପିଟିସନରୁ ପ୍ରାଇଜ୍ ମନି ଯେତେବେଳେ ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ଯେତେବେଳେ ପ୍ରାଇଜ୍ ମନି ଯାହା ମିଳେ ସେଇଟା ବାବା ମମିଙ୍କୁ ଦେଇଦିଏ, ସେମାନେ ବ୍ୟାଙ୍କରେ ଡିପୋଜିଟ୍ କରିଦିଅନ୍ତି। ତ ଯାହା ବି ପାରିଶ୍ରମ ପାଇଥିଲି ଫିଲ୍ମରେ 1997ରେ ପାଇଥିଲି, ଏବେ ଆସିକି 2020 ହେଲାଣି ମନେ ନାହିଁ କେତେ ପାଇଥିଲି, କିନ୍ତୁ ଯାହା ବି ପାଇଥିଲି ଭଲ ପାଇଥିଲି। ସେଇଟା ବାବା ମାଆଙ୍କୁ ଆକ୍ଚୁଆଲି ମୋତେ ତ ଦେଇନଥିଲେ, ଯେହେତୁ ମୋତେ ଅଙ୍କଲ ନେଇକି ଯାଇଥିଲେ ମନ୍ଦିର ଅଙ୍କଲ, ସିଏ ବାପାଙ୍କୁ ଦେଇଥିଲେ ଡାଇରେକ୍ଟ। ଆଜ୍ଞା, ତ ଏଇଠି ଆପଣ କଥା କଥାରେ ମଧ୍ୟ ହସାଉଛନ୍ତି, ତ କାହିଁକି ଲେଟ୍ କରିବା, ଆଉ ଗୋଟେ ମଧ୍ୟ ଆପଣଙ୍କ ମୁହଁରୁ କମେଡ଼ି ଶୁଣିବାକୁ ଚାହିଁବୁ। ଠିକ୍ ଅଛି, ସମସ୍ତେ ଭାବନ୍ତି କିନ୍ତୁ ମୁଁ ମ୍ୟାଡ଼ାମ୍ଙ୍କୁ ଗୋଟେ କଥା ଡାଇରେକ୍ଟ ପଚାରିବି, ଆପଣଙ୍କୁ କ'ଣ ଲାଗୁଛି ମାନେ ଦେଖିଲା ବେଳଠୁ ଯେ ମୋର ଓଜନଟା କେତେ ହେଇଥିବ? ଆପଣଙ୍କ ଓଜନ 50 ବୋଧହୁଏ ଟପି ନଥିବ, ଆପଣଙ୍କ ଓଜନ 50 ବୋଧହୁଏ ଟପି ନଥିବ। ନାଇଁ ନାଇଁ, ମୋ ଓଜନଟା, ମୁଁ ଆପଣଙ୍କ ଓଜନଟା ପଚାରିବି। ଆଜ୍ଞା, ଆପଣଙ୍କ ଓଜନ ହିଁ କହୁଛି 50 ଟପି ନଥିବ ବୋଧହୁଏ। 50 ଟପି ନଥିବ? ନାଇଁ। କେତେ ଥିବ? 50 ଭିତରେ ଥିବ। 50 ଭିତରେ ଥିବ? ଆଜ୍ଞା। ନା, ମୋର 50 ଭିତରେ ନଥିବ, 50 ରେ ଅଧିକା ଥିବ। ଆଜ୍ଞା, କିନ୍ତୁ ମେନ୍ କଥା ହେଉଛି ମୋତେ ଯିଏ ବି ପଚାରେ ମୁଁ କହିପାରେନି ଆକ୍ଚୁଆଲି ମୋ ଓଜନଟା, ଆପଣ ବି ଯଦି ମୋତେ ପଚାରିବେ ମୁଁ ବି କହିପାରିବିନି, ତାର ରିଜନ୍ ପଚାରନ୍ତୁ କାହିଁକି। ଆଜ୍ଞା ଆଜ୍ଞା, ନିହାତି ଜାଣିବାକୁ ଚାହିଁବୁ କ'ଣ ପାଇଁ ସେଟା କହିପାରନ୍ତିନି। କାହିଁକି ନା ମେସିନ୍ରେ ବାହାରିନି ନା ଓଜନ ଗୁଡ଼ା, ଓଜନ ବାହାରିଲେ ସିନା କ'ଣ କହିବି, କାହିଁକି ନା ଗୋଲିଆ ମେସିନ୍ରେ ସେ ଶୂନରୁ ଆରମ୍ଭ ହେଇକି ମାନେ ମୁଁ ଠିଆ ହେଲା ବେଳକୁ ବୁଲିକି ଆସିକି ଭାଙ୍ଗି ଯାଇଥିବ, ସିଏ ବି ଠିକ ନାହିଁ। ନାଇଁ, ସେ ବୁଲିକି ଆସିକି ପୁଣି ଶୂନରେ ରହିଯାଏ ନା, ଆଉ ଷ୍ଟେସନ୍ର ୱେଟ୍ ମେସିନ୍ରେ ଠିଆ ହେଲା ବେଳକୁ ସେଠି ତ କୁହେ ଦୟା କରିକି ଜଣ ଜଣ କରି ଚଢ଼ନ୍ତୁ, ଏକାଳ 12 ଜଣ ଚଢ଼ନ୍ତୁ ନାହିଁ,
ମୁଁ ସେଇଟା ଜାଣିପାରେନି ଓଜନଟା କେତେ ଥାଏ। ଆଜ୍ଞା ଓକେ, ତା ସହିତ ଆଉ କିଛି କମେଣ୍ଟସ୍ ରହିଛି। ଉଦୟ ରହିଛନ୍ତି ଗୁଡ୍ ଆକ୍ଟର, ରାଜେଶ ବେହେରା ରହିଛନ୍ତି ହି ଇଜ୍ ଏ ଗୁଡ୍ କମେଡ଼ିଆନ, ଦୀନବନ୍ଧୁ ରହିଛନ୍ତି ଏକ୍ସେଲେଣ୍ଟ, ପଦ୍ମନାଭ ରହିଛନ୍ତି ଗୁଡୁ ଭାଇ ପେଟ ଲାଗି ପ୍ରୋବ୍ଲେମ୍ ହୁଏ କି ନାହିଁ? ପେଟ ଲାଗି କେବେ ପ୍ରୋବ୍ଲେମ୍ ହୁଏନି, କିଛି ପ୍ରୋବ୍ଲେମ୍ ହୁଏନି। ଲୋକ ଭାବନ୍ତି ଯେ ଏତେ ବଡ଼ ପେଟ ବହୁତ ଭାରି ଭାରି ଲାଗୁଥିବ, ଚାଲିବାକୁ ଇଏ ଲାଗୁଥିବ, କିଛି ନାହିଁ। ନାଚିଲା ବେଳକୁ କିଛି ବି ଲାଗେନି, ହଁ ନାଚି ସାରିଲା ପରେ ଟିକେ ଥକା ଲାଗେ, କିନ୍ତୁ ପେଟ ପାଇଁ କିଛି କେବେ ପ୍ରୋବ୍ଲେମ୍ ହେଇନି। ଆଜ୍ଞା, ତ ଏଇଠି ଆଉ ଗୋଟେ କଥା ଆସୁଛି, ଯେତେବେଳେ କି ଆପଣଙ୍କର ଏଇ ଯେଉଁ ମୋଟାପଣ ପାଇଁକି, ଯେତେବେଳେ କହିଲେ କି ଯେ ପେଟ ପାଇଁକି ଆପଣଙ୍କୁ ସେମିତି କିଛି ପ୍ରୋବ୍ଲେମ୍ ହୁଏନି ଯଦିଓ, କିନ୍ତୁ ଏଇ ଯେଉଁ ମୋଟାପଣ ପାଇଁକି ଆପଣଙ୍କୁ ସେଭଳି କିଛି ବାହାରେ, ଯେମିତିକି ରୋଡ଼ରେ ହଉ ବା ବାହାରେ କେଉଁଠି ବି ହଉ, ଆପଣଙ୍କୁ ସେଭଳି କେବେ କିଛି କ୍ରିଟିସିଜମ୍ ମିଳିଛି ବା କମେଣ୍ଟସ୍ ମିଳିଛି ଯେଉଁଥିପାଇଁ କି ଆପଣଙ୍କୁ ଖରାପ ଲାଗିଥିବ, ନା ଆପଣ ଭାବୁଛନ୍ତି ଯେ ଏଇ ମୋଟାପା ପାଇଁକି ହିଁ ଆପଣ ଅତି ଫେମସ୍ ବୋଲି? ସେତେବେଳେ ସ୍କୁଲ କଲେଜ ଟାଇମ୍ରେ ବହୁତ ଚିଡ଼ଉଥିଲେ ପିଲା, ଯେତେବେଳେ ସ୍କୁଲରେ ଫଙ୍କସନ୍ ହୁଏ, ଖୋଲା ଦେହରେ ମୋର ଗୋଟେ ଛୁଆଳେ ଗୋଟେ ବଢ଼ିଆ ଗୀତଟେ ଥିଲା, ଚତୁର୍ନାର କରିକି ନାଚେ, ଯେତେବେଳେ ପୁରା ଖୋଲା ଦେହରେ ନାଚେ, ସ୍କୁଲରେ ସେଇ ଗୀତ ବି ନାଚିଥିଲି, କଲେଜରେ ବି ସେଇ ଗୀତ ନାଚିଥିଲି, ଆଣ୍ଡ ଇଣ୍ଟର କଲେଜ କମ୍ପିଟିସନ୍ରେ ବି ଫାର୍ଷ୍ଟ ହେଇକି ଆସିଥିଲି ଡ୍ୟାନ୍ସରେ। ତ ଲୋକ ଫାର୍ଷ୍ଟ ଫାର୍ଷ୍ଟ ଚିଡ଼େଇଲେ, ଯେତେବେଳେ କଲେଜ ଗଲି ଗଲେ ମୋଟାଟା ମୋଟାଟା କହିଲେ, ଯେତେବେଳେ ଫଙ୍କସନ୍ ଆରମ୍ଭ ହେଲା ସା ପରଠୁ ଆଉ ନାହିଁ, କହିଲେ କି ଇଏ କିଏ ଗୁଡ଼ୁ ଗୁଡ଼ୁ, ଯେତେବେଳେ କଲେଜରେ କହିଲେ, ତା'ପରେ ସାବନ ସାବନ ଏମିତି କହିଲେ, କିଛି ହେଲାନି। ତା'ପରେ ଯେତେବେଳେ ଫିଲ୍ମରେ ଆସିଗଲି, ଫାଲତୁ କଥା ସିରିଏଲ୍ କଲି, ଖୋଲା ଦେହରେ କଲି, ତ ଲୋକ ସେଇଟାକୁ ଗୋଟେ କହିଲେ କି ନା ମୋଟାଟା କ'ଣ କରୁଛି, ମୁଁ କ'ଣ ନାଚୁଛି, ମୁଁ ପୁରା ଆକ୍ସେପ୍ଟ କରିଦେଲେ ସେଇ ଜିନିଷଟାକୁ। କ୍ରିଟିସିଜମ୍ କେବେ ମିଳିନି, ଆଉ ଯେତେବେଳେ ମିଳିଛି ସେଇଟା କେବେ ବି ମୁଁ ଶୁଣେ ନାହିଁ, ଏ କାନରେ ପୁରେ ସେ କାନରେ ବାହାର କରିଦିଏ। କିନ୍ତୁ ଏବେ ଲାଗିଛି ହେଲ୍ଥକୁ କମେଇବାରେ, କାହିଁକିନା ବାପା ମା ବାହାଘର କରିବେ କରିବେ ବୋଲି ମୋ ମୁଣ୍ଡ କରୁଛନ୍ତି। ଓକେ, ତାହେଲେ ଖୁବ୍ ଶୀଘ୍ର ଆମେ ମଧ୍ୟ ଫିଟନେସ୍ ପୁରା ଦେଖିବାକୁ ଚାହୁଁଛୁ, ସିକ୍ସ ପ୍ୟାକ୍ର ମଧ୍ୟ ସାମ୍ନାକୁ ଆସୁଛନ୍ତି ବୋଧହୁଏ ଗୁଡ଼ୁ ଆଉ କିଛି ଦିନ ପରେ। ଓକେ ଗୁଡ଼ୁ, ଆପଣ ପୂର୍ବରୁ ମଧ୍ୟ କହିଲେ କିନ୍ତୁ ବର୍ତ୍ତମାନ ଗୋଟେ କମେଡ଼ି ଡାଇଲଗ୍ଟା ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବି, ଯେହେତୁ ଅନେକ ଜଣ ରହିଛନ୍ତି, ବାଳୁଙ୍ଗା ଟୋକା ଚଳଚ୍ଚିତ୍ର ମଧ୍ୟ ସେମାନଙ୍କୁ ବହୁତ ଭଲ ଲାଗିଛି, ଯିଏକି କମେଣ୍ଟସ୍ ରଖିଛନ୍ତି ସେଥିରେ ଅନୁଭୂତି ପଚାରିବା ସହିତ ଡାଇଲଗ୍ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ବା ଡାଇଲଗ୍ ଶୁଣିବାକୁ ଚାହୁଁଛନ୍ତି। ବାଳୁଙ୍ଗା ଟୋକାର? ଆଜ୍ଞା, ଆଚ୍ଛା, ବାଳୁଙ୍ଗା ଟୋକାରେ, ବାଳୁଙ୍ଗା ଟୋକାର ଡାଇଲଗ୍ ତ ବହୁତ ଗୁଡ଼ାଏ ଥିଲା। ମ୍ୟାଟ୍ରିକ୍ ଫେଲ୍ର ଗୋଟେ ଡାଇଲଗ୍ ଅଛି, ଯେଉଁଟାକି ଝିଅ ଝିଅ ହେଇକି ପୁରା ଝିଅ ଟୋନ୍ରେ ହିଁ କହିଥିଲି। ମମି ଠିକ୍ କଥା କହିଛନ୍ତି, ମୁଁ ନା ମୁଁ ଟିକେ ପାନ ଖାଏ ହେଲା, କିନ୍ତୁ ବ୍ୟସ୍ତ ହେବନି, ତମେ ଯଦି ମୋତେ ବାହା ହେଇଯିବ ନା ମୁଇଁ ପାନ ଛାଡ଼ିଦେବି। କ'ଣ ଗୀତ ଗାଇବି? ହଉ ଠିକ୍ ଅଛି, ଗୋଟେ ଗୀତ ଗାଉଛି। କେମିତି ଲାଗୁଛି ମିଠା ଭାରି ମିଠା, ଓଠର ଏ ଛୁଆ ମିଠା ଭାରି ମିଠା, ବିନା ବରଷାରେ ଉଦା ହେଇଗଲି, ଲାଗିଲା ଏ କିଛିଟା। ତମେ ନା ବହୁତ ସୁନ୍ଦର, ୟୁ ଆର୍ ସୋ ହ୍ୟାଣ୍ଡସମ୍, ଡ୍ୟାସିଂ ଲାଇକ୍ ଅନୁଭବ ମହାନ୍ତି। ମୁଁ ଗୋଟେ କଥା କହିବି କହିବି କହିବି, ଆଇ ଲଭ୍ ୟୁ। ଓକେ, ବହୁତ ଭଲ ଲାଗିଲା, ମୁଁ ଆଶା କରୁଛି ଯେ ଆମ ଦର୍ଶକମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। କିଛି କମେଣ୍ଟସ୍ ପଢ଼ିବାକୁ ଚାହିଁବି, ପ୍ରଶାନ୍ତ ରହିଛନ୍ତି, ଜୟ ଜଗନ୍ନାଥ ଜଣାଇଛନ୍ତି, ମୃତ୍ୟୁଞ୍ଜୟ ରହିଛନ୍ତି, ବହୁତ ଭଲ ଲାଗେ ଗୁଡ଼ୁ ଭାଇଙ୍କର କମେଡ଼ି, ଏବଂ ତା ସହିତ ସତ୍ୟବାନ ରହିଛନ୍ତି, ବାଳୁଙ୍ଗା ଟୋକା ଚଳଚ୍ଚିତ୍ରର ଅନୁଭୂତି ସେ ପଚାରୁଛନ୍ତି, ସାଗର ପ୍ରଧାନ ରହିଛନ୍ତି, ଗୁଡ଼ୁ ଭାଇ ହାତରେ ଟାଟୁ କାହାର ନେମ୍ ଲେଖାଯାଇଛି ସେ ପଚାରୁଛନ୍ତି। ଏଇପଟେ ତ ମୋ ନିଜ ନାଁ ଲେଖାଯାଇଛି, ଏପଟେ ଓମ୍ ଓମ୍ କରିଛି, ଏପଟେ ଲେଖାହେଇଛି ସବୁ ମାନେ ଦର୍ଶକମାନଙ୍କ ପାଇଁ, ଜୀବନଟା ଆରମ୍ଭ ହେଇଛି ମୋ ବାପା ମାଆଙ୍କ ପାଇଁ, ଆଉ ଶେଷ ହେବ ମୋର ଜୀଅନ୍ତା ଭଗବାନ ମାନେ ମୋ ଦର୍ଶକମାନଙ୍କ ପାଇଁ, ଏଇଟା ତାର ଅର୍ଥଟା। ଆଜ୍ଞା, ବହୁତ ବଢ଼ିଆ, ତା ସହିତ ଉତ୍ତର ମଧ୍ୟ ପାଇଯାଇଥିବେ। ଦୀପ୍ତିକାନ୍ତ ରହିଛନ୍ତି, ସେ ପଚାରୁଛନ୍ତି ଗୁଡ଼ୁ ଭାଇ କେମିତି ପତଳା ହୁଅନ୍ତି ଟିକେ କୁହନ୍ତୁ, କେମିତି ଆପଣ ଯେହେତୁ କହିଲେ କି ଯେ ଆପଣ ଆଗକୁ ପତଳା ହେବାକୁ ଯାଉଛନ୍ତି, ତ କେମିତି ପତଳା ହେବେ କୁହନ୍ତୁ। ସେଇଟା ସରପ୍ରାଇଜ୍ ଅଛି, ସେଇଟା କହିବିନି କେମିତି ହେବି, ସେ ଯେତେବେଳେ ହେଇଯିବି ତାପରେ କହିବି।
ଓକେ, ନିଶ୍ଚିତ ଭାବେ ଆମେ ସେତେବେଳେ ପୁଣି, ଯଦିଓ ସେଭଳି କିଛି ଟାଇମ୍ ଆସିଲା, ତାହେଲେ ଆମେ ପୁଣି ଥରେ ଗୁଡୁ ଭାଇଙ୍କୁ ଆଉ ଥରେ ଷ୍ଟୁଡ଼ିଓକୁ ଡାକିବୁ, ଆଉ ସେ ପୁଣି ଥରେ ଆସିବେ, ଆପଣମାନଙ୍କୁ କହିବେ ଡେଫିନେଟଲି। ନିଶ୍ଚୟ ନିଶ୍ଚୟ ମ୍ୟାଡ଼ମ, ଆପଣ ଯେତେ ଥର ଡାକିବେ ସେତେ ଥର ଆସିବେ, ଫ୍ରିରେ ବସିଛି। ଓକେ, ତା ସହିତ ଜିତେନ୍ଦ୍ର ରହିଛନ୍ତି, ଜିତେନ୍ଦ୍ର ମଧ୍ୟ ଆମକୁ ଜଣାଇଛନ୍ତି, ହାଇ ଜଣାଇଛନ୍ତି। ପ୍ରଦୀପ ସ୍ୱାଇଁ ରହିଛନ୍ତି, ଗୁଡୁ କମେଡ଼ି ବହୁତ ଭଲ ଲାଗେ। ଓକେ, ତା ସହିତ ସୁମନ୍ତ ରହିଛନ୍ତି, ଗୁଡୁ ହ୍ୱାଟ ଇଜ୍ ୟୋର ଅପକମିଂ ମୁଭି, ଆପଣଙ୍କର କ'ଣ ଆସୁଛି ଆଗକୁ, ସେ ପଚାରିଛନ୍ତି। ଅପକମିଂ ମୁଭି ଯେଉଁଟାକି ମାନେ ଯେତେବେଳେ ମୋତେ କରୋନା ହେଇନଥିଲା, ଏବେ ରିସେଣ୍ଟଲି କରିଲି, ତାକୁ ହସ୍ପିଟାଲରୁ ଫେରିଲା ପରେ କଲି, ଯେଉଁଟାକି ଆଜି ସନ୍ଧ୍ୟା 7:30 ବେଳେ ଟିଭିରେ ଦେବ ଜି ସାର୍ଥକରେ। ତ ସେଇଟା ନିହାତି ଭାବରେ ଦେଖିବେ, କେମିତି ଲାଗିଲା ସେଇଟା ଜଣେଇବେ ନିହାତି। ଆଉ କରିଛି, ତାପରେ ଆହୁରି ଅପକମିଂ ପ୍ରୋଜେକ୍ଟ ଅଛି, ଧୀରେ ଧୀରେ ଆସିବ, ଅପେକ୍ଷା କରନ୍ତୁ, ଭଲ ଭଲ କିଛି ଆସୁଛି। ଓକେ, ତା ସହିତ ପ୍ରଦୀପ କୁମାର ରହିଛନ୍ତି, ଗୁଡୁ ତମେ ଏବେ ଭଲ ଅଛ କି ନାହିଁ ପଚାରୁଛନ୍ତି। ରାହୁଲ ମଲ୍ଲିକ, ସାଗର ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି, ଗାୟତ୍ରୀ ରାଉତ, ରାହୁଲ ମଲ୍ଲିକ, ଏବଂ ତା ସହିତ ରାଜେଶ ବେହେରା, ସେ ମଧ୍ୟ ପଚାରିଛନ୍ତି ଏବେ ନ୍ୟୁ ମୁଭି କ'ଣ ଆସୁଛି। ଗୁଡୁ ଭାଇ ପ୍ରଶ୍ନର ସେ ଉତ୍ତର ଦେଇସାରିଛନ୍ତି। ଏବଂ ସୌଦାମିନୀ ରହିଛନ୍ତି, ଗୁଡୁ ଭାଇ ଶୁଭ ସନ୍ଧ୍ୟା ଜଣାଇଛନ୍ତି, ଗୁଡୁ କ'ଣ ଖାଇବାକୁ ଆପଣ ଭଲ ପାଆନ୍ତି ସେ ପଚାରିଛନ୍ତି। ଗୁଡ୍ ଇଭିନିଂ ସମସ୍ତଙ୍କୁ, ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଭଲରେ ଅଛି, ଆପଣମାନଙ୍କର ଭଲପାଇ ଆସିବା ଯୋଗୁଁରୁ, ଆପଣମାନଙ୍କର ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ, ଭଲ ହେଇକି ଫେରିଛି। ଖାଇବାକୁ ତ ମୋତେ ସବୁକିଛି ଭଲ ଲାଗେ, କିନ୍ତୁ ବେଶୀ ଭଲ ଲାଗେ ମୁଁ ଗୋଟିଏ ଟାଇମ୍ଟାକୁ ଅପେକ୍ଷା କରିଥାଏ, ସେ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଅରୁଆ ଭାତ, ହବିଷ ଡାଲମା ଖାଇବାକୁ ବହୁତ ହିଁ ଭଲ ପାଏ। ଗୋଟେ ଜାଗାରେ ସବୁକିଛି ଆଇଁଷ ସବୁକିଛି ରଖିଦେଇଥାଏ, କିନ୍ତୁ ମୁଁ ସେପଟକୁ ଯିବିନି, ଏପଟକୁ ବେଶୀ ଆସିବି, କାହିଁକିନା ଅରୁଆ ତ ହବିଷ ଡାଲମା ଯିଏ ମୋତେ ଦେଲା ହେଇଗଲା, ଜମିଗଲା। ଆଜ୍ଞା, ତେବେ ତା ସହିତ ଆଉ କିଛି କମେଣ୍ଟସ୍ ରହିଛି। ସିଦ୍ଧାର୍ଥ ପଚାରିଛନ୍ତି, ଗୁଡୁ ଭାଇ କେବେ ଦେଖା ହେବ। ଧରଣୀ ରହିଛନ୍ତି, ଗୁଡ୍ ଜଣାଇଛନ୍ତି, ଏବଂ ତା ସହିତ ଶଶାଙ୍କ ରହିଛନ୍ତି, କଂଗ୍ରାଚୁଲେସନ୍ ଆପଣଙ୍କୁ ଜଣାଇଛନ୍ତି। ଗଙ୍ଗାଧର ରହିଛନ୍ତି, ଲଭ୍ କରି ଧୋକା ପାଇଛନ୍ତି, ଏଇଟା ବଡ଼ ଭାଗ୍ୟ। ନା ନା, ସମସ୍ତେ ଜୀବନରେ ତ ଧୋକା ମିଳିଥାଏ, ମୁଁ ଗୋଟେ ପାଇଗଲି, ମୁଁ 2 ଥର ଖଣ୍ଡେ ପାଇଛି, ଭଲ ଭାବରେ ପାଇଛି। ଓକେ, ତା ସହିତ ରତିକାନ୍ତ ରହିଛନ୍ତି, ଭେରି ନାଇସ୍। ପ୍ରଦୀପ କୁମାର ରହିଛନ୍ତି, ଗୁଡୁ ସବୁଠାରୁ ବେଶୀ ଭଲ ଲାଗେ ତମ ହସ। ଥ୍ୟାଙ୍କ ୟୁ ଭାଇ, ଥ୍ୟାଙ୍କ ୟୁ। ଓକେ, ଏବଂ ତା ସହିତ ସୁମନ୍ତ ରହିଛନ୍ତି, ଗୁଡୁ ହ୍ୱାଟ ଇଜ୍ ୟର ଅପକମିଂ ମୁଭି କହିସାରିଲେଣି। ଏବଂ ତା ସହିତ ଯାତ୍ରା ଡାଇଲଗ୍ ଗୋଟିଏ ହେଉ, ସତ୍ୟବାନ ମହାନ୍ତ ପଚାରୁଛନ୍ତି, ବଢ଼ିଆ କ୍ୱେଶ୍ଚିନ୍ ପଚାରୁଛନ୍ତି, ମୁଁ ମଧ୍ୟ ଏହି ପ୍ରଶ୍ନ ରଖିଥାନ୍ତି, ଯେହେତୁ ଗୁଡୁଙ୍କୁ ଆମେ କିଛି ଦିନ ପୂର୍ବରୁ ଫିଲ୍ମ ସହିତ ଆମେ ଯାତ୍ରାରେ ମଧ୍ୟ ଦେଖିଥିଲୁ, ତ ଗୋଟେ ଡାଇଲଗ୍ ଶୁଣିବା, ତାପରେ ଆମେ ସେ ବିଷୟରେ କଥା ହେବା। ଯାତ୍ରା ବି କରିଥିଲି ଗୋଟେ ବର୍ଷ ସଚ୍ଚିଦାନନ୍ଦ ଗଣନାଟ୍ୟରେ, ତା'ର ଇଏ ଲାଇଫଷ୍ଟାଇଲ୍ ସେଇଟା ତ କେବେ ଭୁଲି ହେବନି, କାହିଁକିନା ଟିଭିରେ ମାନେ ସିରିଏଲ୍ କରିବା ଆଣ୍ଡ ହଲ୍ରେ ମାନେ ଫିଲ୍ମ ଆଉ ସିରିଏଲ୍ ଭିତରେ ଆକାଶ ପାତାଳ ଫରକ ଥାଏ। ଆଉ ତା ସହିତ ଯାତ୍ରା, ତା'ର ଯେଉଁ ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିବା, ସେଇଟା ଗୋଟେ ଅଲଗା ପ୍ରକାର ଅନୁଭୂତି, ସେଇଟା ତ ଲାଇଭ୍ରେ କେବେ ଭୁଲି ହେବନି। ଆଣ୍ଡ ଯେତେବେଳେ ବି ଡାଇରେକ୍ଟର ଆଉ ରାଇଟର ଯେତେବେଳେ ଲେଖିଥିବେ ଡାଇଲଗ୍ ମୋ ପାଇଁ, ମୁଁ କ'ଣ କରେ, ମୁଁ ସେଇଟାକୁ ଚେଞ୍ଜ କରିଦିଏ, ମୁଁ ନିଜ ହିସାବରେ ନିଜର ଡାଇଲଗ୍ ପୁରେଇ ଦିଏ। ଆଉ ଇଏ ଯାତ୍ରା ଡାଇଲଗ୍ କୁହାହେଇଛି ମାନେ ନିଶ୍ଚୟ ହେ ହଟ୍ ମୋର ମରିବାକୁ ଡର ନାହିଁ ମ, ଆରେ ଦିନେ ନା ଦିନେ ତ ନିଶ୍ଚୟ ମରିବା, ଆରେ ଏ ଦୁନିଆରେ ଯଦି କିଛି ଭଲ କାମ କରିଥିବା ନା, ଆଉ ଯଦି ମରିଯିବା ଆଉ ଲୋକ ଯଦି ତୁମ ବିଷୟରେ କହିଲେ ନା, ତାହେଲେ ଜାଣିଦେବ ତୁମେ ହେଉଛ ଦୁନିଆର ସବୁଠୁ ମହାନ ଲୋକ। ଓକେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ତା ସହିତ ଜାଣିବାକୁ ଚାହିଁବୁ, ଯେହେତୁ ଯାତ୍ରାରେ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଯାତ୍ରାରେ ମଧ୍ୟ ଅଭିନୟ କରୁଥିଲେ ଗୁଡୁ, କିନ୍ତୁ ଫିଲ୍ମ ଆଉ ଯାତ୍ରା ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି? ଫିଲ୍ମ ଆଉ ଯାତ୍ରା ଭିତରେ ତ ବହୁତ କିଛି ଫରକ ଅଛି, କାହିଁକିନା ଯାତ୍ରା ଯେତେବେଳେ କରାଯାଏ ଲାଇଭ୍ ଅଡ଼ିଏନ୍ସ, କାହିଁକିନା ଲୋକଙ୍କର ରେସ୍ପନ୍ସଟା ଡାଇରେକ୍ଟ ପୁରା ସାମ୍ନାରେ ମିଳେ, ଆଉ ଫିଲ୍ମ କରିସାରିଲା ପରେ ହଲ୍ରୁ ବାହାରିଲା ପରେ ତା'ର ରେସ୍ପନ୍ସ ମିଳେ, ଯେତେବେଳେ ଫିଲ୍ମ ଦେଖିଦେବେ ଲୋକ କି ଟିଭିରେ ଦେଖନ୍ତି, ତା'ର ରେସ୍ପନ୍ସଟା ଗୋଟେ ଅଲଗା ପ୍ରକାର ମିଳେ। କିନ୍ତୁ ଯାତ୍ରା ଯିଏ କରିକି ଆସିଛି ସିଏ ଜାଣିଛି ତା'ର ଲାଇଫଷ୍ଟାଇଲ୍, ତା ଢାଞ୍ଚା ପୁରା ଅଲଗା, କାହିଁକିନା ପୁରା ଯେଉଁଠିକି ହଲ୍ ବି ନଥିବ କିଛି ନଥିବ ଲୋକଙ୍କର, ଗୋଟେ ଗୋଟେ ଜାଗାରେ ତ ଏମିତି ଜାଗାରେ ଆମେ ଯାଇଛୁ ବି ଲୋକ ଟିଭି ବି ଦେଖିନାହାନ୍ତି କେବେ, ତାଙ୍କ ଘରେ ଟିଭି ଅଛି କି ନାହିଁ, ସେଭଳିଆ ଜାଗାରେ ବି ଯାଇକି କରିକି ଆସୁ, ସେମାନେ କେବଳ ମୋବାଇଲରେ ନେଟ୍ରେ ୟୁଟ୍ୟୁବରେ ମଧ୍ୟ ଦେଖନ୍ତି। ତ ସେତେବେଳେ ତାଙ୍କ ସାମ୍ନାରେ ପହଞ୍ଚିଯାଏ କି ଯେତେବେଳେ ଆମର ହୋଟେଲ୍ଠୁ ବହୁତ ଦୂର ଥାଏ, 100
150 ଏମିତି ଥାଏ ଦୂରରେ, ତ ସେମାନେ କୁହନ୍ତି କି ଆମେ ତମକୁ ଗୋଟେ ଭଲ ଘରେ ଦେଉଛୁ, ସେଇଠି ରୁହ, ତମେ ସେଇଠୁ ରୁହ। ତ ଯେତେବେଳେ ଯାତ୍ରା ସାରିକି ଆସୁ, ସକାଳେ ଲୋକ ସବୁ ଠିଆ ହେଇକି ଥିବେ, ଜଗିଥିବେ ଯେ ଗୁଡ଼ୁ କେତେବେଳେ ଆସିବ, ତାଙ୍କୁ ଦେଖିବୁ କି ଗୁଡ଼ୁ ଶୋଇକି କେତେବେଳେ ଉଠିବ ଆମେ ତାକୁ ଦେଖିବୁ। ପୁରା ସେଇଠି ଗୋଟେ ମାହୋଲଟା ପୁରା ଅଲଗା, ଖୁସି ଲାଗେ ଏମିତି ଯେତେବେଳେ ଲାଇଭ ଲୋକ କଥାବାର୍ତ୍ତା କରନ୍ତି ଆଣ୍ଡ କୁହନ୍ତି ଭାଇ ଏଇଟା ଆଜି ଆମେ ଦେଖିଲୁ, ସେଇଟା ଆମେ ଦେଖିଲୁ, ବଢ଼ିଆ ଲାଗିଲା, ଇଏ ଲାଗିଲା, ସେଇଟା ଖୁସି ଲାଗେ ଆହୁରି। ଆଜ୍ଞା, କିନ୍ତୁ ଗୁଡ଼ୁ ଯାତ୍ରାରେ ବେଶୀ କମ୍ଫର୍ଟେବୁଲ ନା ଫିଲ୍ମରେ ବେଶୀ କମ୍ଫର୍ଟେବୁଲ? ସବୁଥିରେ ସବୁଥିରେ କମ୍ଫର୍ଟେବୁଲ, ଫିଲ୍ମରେ ବି କମ୍ଫର୍ଟେବୁଲ, ଯାତ୍ରାରେ ବି କମ୍ଫର୍ଟେବୁଲ, ସବୁଠି କମ୍ଫର୍ଟେବୁଲ। ଗୋଟେ ବର୍ଷ କଲି ଯାତ୍ରା, କିନ୍ତୁ ଏ ବର୍ଷ ତ କରିବାର ନାହିଁ, ଦେଖିବା ଆଗକୁ କ'ଣ ହେଉଛି। ଆଜ୍ଞା, ତା ସହିତ ଆଉ କିଛି କମେଣ୍ଟସ୍ ମଧ୍ୟ ପଢ଼ିବାକୁ ଚାହିଁବି। କୁନା ମନୀଷ ଅଗ୍ରୱାଲ ନାଇସ୍ ଜଣାଇଛନ୍ତି, ବିକାଶ ନାୟକ ଗୁଡ୍ ଜଣାଇଛନ୍ତି, ରାହୁଲ ମଲ୍ଲିକ ଭେରି ନାଇସ୍, ନିର୍ମଲ ପାତ୍ର ଗୁଡ଼ୁ ଭାଇ ପୁରା ବାଳୁଙ୍ଗା। ବାଳୁଙ୍ଗାଟା କଲି ଅଲି ବାଳୁଙ୍ଗା ହେଇଗଲି। ଓକେ, ତା ସହିତ ସୁଧାଂଶୁ ରହିଛନ୍ତି, ସୁଧାଂଶୁ ବାରିକ ଗୁଡ୍, ଏବଂ ତା ସହିତ କଲ୍ୟାଣ ରହିଛନ୍ତି, ଗୁଡ଼ୁ ଭାଇ କ'ଣ ଭଲ ତ ପଚାରିଛନ୍ତି। ହଁ ଭାଇ, ବହୁତ ଭଲ। ଆଜ୍ଞା, ତା ସହିତ ନିର୍ମଲ ପାତ୍ର ରହିଛନ୍ତି, ରଙ୍ଗିଲା ଟୋକା ଓ ବାଳୁଙ୍ଗା ଟୋକା ପରେ ପୁଣି ରଙ୍ଗିଲା ଟୋକା ମଧ୍ୟ କହିଲେଣି। ଥ୍ୟାଙ୍କ ୟୁ ଭାଇ, ଥ୍ୟାଙ୍କ ୟୁ। ଓକେ, ତା ସହିତ ମନୋଜ କୁମାର ସାହୁ ମଧ୍ୟ ଯୋଡ଼ି ରହିଛନ୍ତି, ଏବଂ ସେ ଲେଖିଛନ୍ତି, ହରେ କୃଷ୍ଣ ଜଣାଇଛନ୍ତି, ମଣିଷର ଜିତିବା ହାରିବା ତାର ଶରୀରର ଆକାର ସ୍ଥିର କରେ ନାହିଁ, ବରଂ ତାର ଧର୍ମ ଏବଂ ତାର ସତ୍ସାହସ ନିର୍ଣ୍ଣୟ କରେ। ବହୁତ ଭଲ କଥାଟିଏ ଲେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ତା ସହିତ ସାଗର ରହିଛନ୍ତି, ଏବଂ ମାନବ ରହିଛନ୍ତି, ମାନବ ପ୍ରେମୀ ସତ୍ୟଜିତ ରହିଛନ୍ତି, ଭାଇ ଆପଣଙ୍କ ବାହାଘର କେବେ? ବାହାଘର ନେକ୍ସଟ ଇୟର। ଓକେ, ତା ସହିତ ନେକ୍ସଟ ଇୟରକୁ ଭୋଜି ଖାଇବାକୁ ସମସ୍ତେ ରେଡ଼ି ହେଇକି ଥାନ୍ତୁ, ଆମେ ଯିବୁ ସମସ୍ତେ ମିଶି ଭୋଜି ଖାଇବାକୁ। ଆଜ୍ଞା। ଓକେ, ନିର୍ମଲ ରହିଛନ୍ତି, ଗୁଡ଼ୁ ଭାଇ ପଲିଟିକାଲରେ କେବେ ଜଏନ୍ କରିବେ କି ବା ପଲିଟିକ୍ସରେ କେବେ ମିଶିବେ କି? ସେଇଟା କେବେ ଭାବିନି, ଯେଉଁ କାମଟା ଏବେ କରୁଛି, ଯେଉଁ କାମରେ ଅଛି, ସେଇଟାରେ ଆଜ୍ଞା ସକ୍ସେସଫୁଲ ହେଇଯାଏ, ସେଇଥିରେ କ୍ୟାରିୟର ବନେଇ ଦିଏ, ସିଏ ପଛ କଥା, ସେଇଥିରେ ଯିବି କି ନାହିଁ ସେଇଟା ଯଦି ଲେଖା ହେଇଥିବ ମୋ ଭାଗ୍ୟରେ, ତାହେଲେ ସେଇଟାକୁ କେହି ଅଟକେଇ ପାରିବେନି। ଆଜ୍ଞା, ତା ସହିତ ମଶାନ ନାୟକ ରହିଛନ୍ତି, ଗୁଡ୍ ଇଭିନିଂ ଭାଇ ଜଣାଇଛନ୍ତି, ବିକର୍ତନ ରହିଛନ୍ତି, ହାଏ ଗୁଡ଼ୁ ଭାଇ ଜଣାଇଛନ୍ତି, ଜିତୁ ଗୁଡ଼ୁ ଭାଇ ଏବେ କେମିତି ଅଛ ପଚାରିଛନ୍ତି, ବିନୋଦ କୁମାର ରହିଛନ୍ତି, ହାଇ ଜଣାଇଛନ୍ତି, ବାସୁଦେବ ଗୁଡ୍ ଇଭିନିଂ ଜଣାଇଛନ୍ତି, ଅମର ଭାଇ ଗୁଡ଼ୁ ଭାଇର ବାହାଘର ଆଗରୁ ପେଟ କମାଉ, ନିହାତି ସେ କହିସାରିଲେଣି ଅଲରେଡ଼ି, ଯେହେତୁ ଆର ବର୍ଷ ବାହାଘର ଅଛି, ଏବେ ଏଇ ବର୍ଷ ହିଁ ପେଟଟା କମିଯିବ ବୋଲି କହିଛନ୍ତି, ଏବଂ ହେଲ୍ଥ ମଧ୍ୟ ତା ସହିତ କମିଯିବ, ଆଉ ତାର ଟିପ୍ସ ତା ପରବର୍ତ୍ତୀ ସମୟରେ ଦେବେ। ଉମାକାନ୍ତ ଜେନା ରହିଛନ୍ତି, ମ୍ୟାରେଜ୍ କେବେ ରହିଛି ପଚାରୁଛନ୍ତି, ବାସୁଦେବ ରହିଛନ୍ତି, ଭାଇ କେମିତି ଅଛ, କୁମାର କାର୍ତ୍ତିକ ରହିଛନ୍ତି, ଗୁଡ଼ୁ ଭାଇ କେମିତି ଅଛ, ଅପକମିଂ ମୁଭି ପ୍ରେମ ନୁହେଁ ପାଗଳ ପନ୍, ଯିଏକି ରକି ରକି କହିଛନ୍ତି ଅପକମିଂ ଫିଲ୍ମ ଆପଣଙ୍କର ଆସୁଛି। ଓକେ, ତା ସହିତ ପ୍ରେମନା ପାଗଲପନ ସେଇଟା ଆଜି ସନ୍ଧ୍ୟା 6:30 ଜି ସାର୍ଥକରେ ଦେବ। ଆଜ୍ଞା, ଓକେ, ତା ସହିତ ଯେହେତୁ ସନ୍ଧ୍ୟା 6:30 ଦେବ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଥାନ୍ତୁ, ଦେଖିବେ ଆଉ କେମିତି ଲାଗିଲା, ତାର ଫିଡ଼ବ୍ୟାକ୍ ମଧ୍ୟ ଦେବେ, ସମସ୍ତେ ବେଷ୍ଟ ୱିଶେସ୍ ମଧ୍ୟ ଆମେ ଜଣେଇବୁ। କିନ୍ତୁ ଗୁଡ଼ୁ, ଏଇଠି ଆଉ ଗୋଟେ କମେଡ଼ି ଆପଣଙ୍କର ଡାଇଲଗ୍ଟେ ଶୁଣିବାକୁ ଚାହିଁବୁ, ଯେହେତୁ ଦର୍ଶକମାନେ ଆମ ସହିତ ଯୋଡ଼ି ରହିଛନ୍ତି, ତାଙ୍କର ମଧ୍ୟ ଅନେକ ଗୁଡ଼ିଏ ଫର୍ମାଇସ୍ ମଧ୍ୟ ଆସୁଛି, ତ ନିହାତି ଆମେ ଆଉ ଗୋଟେ କମେଡ଼ି ଶୁଣିବାକୁ ଚାହିଁବୁ। ଆଜ୍ଞା, ନାଇଁ ସେଇଟା ମ୍ୟାଡ଼ାମ୍ ଆପଣ ପଚାରନ୍ତୁ, କମେଡ଼ି ଶୁଣିବେ କି ଡ୍ୟାନ୍ସ, ଡ୍ୟାନ୍ସ ନା ଗୀତ ଗାଇବି? ଆଜ୍ଞା, ନିହାତି ଆମେ ସମସ୍ତେ ବହୁତ ଗୁଡ଼ିଏ ଆପଣଙ୍କର, ଯେହେତୁ ଆପଣ ଅନେକ ଜଣଙ୍କୁ ହସାଇଛନ୍ତି, ହସୁଛନ୍ତି, ସମସ୍ତଙ୍କୁ ହସାଉଛନ୍ତି, କିନ୍ତୁ ଟିକେ ଡିଫରେଣ୍ଟ ଆମେ କରିବାକୁ ଚାହିଁବୁ, ନିହାତି ଆପଣଙ୍କ ମୁହଁରୁ ଗୋଟେ ଗୀତ ଶୁଣିବାକୁ ଚାହିଁବୁ। ଭଗବାନ, ମୁଁ କହିଦେଲି ବୋଲି ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ କହିଲେ ଗୀତ ଗାଉ। ପ୍ରଥମ କଥା ହେଉଛି, ମୋର ଯେତେ ସବୁ ମ୍ୟୁଜିକ୍ ଡିରେକ୍ଟର ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ କ୍ଷମା ମାଗି ନେଉଛି, ଯଦି ତାଳରେ ଭୁଲଭାଲ କରିଦିଏ ତାହେଲେ ରାଗିବେନି କି। ଆଚ୍ଛା, ରୋମାଣ୍ଟିକ ଗୀତ ଗାଇବି ତ? ଆଜ୍ଞା ଆଜ୍ଞା। ମାନେ ଯେଉଁମାନେ ବି ଲାଇଭ୍ରେ ଅଛନ୍ତି ସେମାନେ ରୋମାଣ୍ଟିକ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି ନା? ଅନେକ ଜଣ ଆପଣଙ୍କର ମ୍ୟାରେଜ୍ କଥା କହିଛନ୍ତି, ତା ସହିତ ବାଳୁଙ୍ଗା ଟୋକା କଥା ମଧ୍ୟ କହିଛନ୍ତି, ରଙ୍ଗିଲା ଟୋକା ମଧ୍ୟ କହିଛନ୍ତି, ଫାଷ୍ଟ ଆପଣଙ୍କର ଗୋଟେ ରୋମାଣ୍ଟିକ ଗୀତ ଗାଆନ୍ତୁ, ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ମଧ୍ୟ ଗୀତ ଶୁଣିବୁ ନିହାତି। ତତେ ଗାଇଦେଲେ ତୁ ଗୀତ ହେଇଯାଉ,
ତତେ କହିଦେଲେ ତୁ ଗପ ହେଇଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣ ଗୀତଟିଏ ଗାଇଲେ, ଆଉ ଗୋଟେ ମଧ୍ୟ ପରବର୍ତ୍ତୀ ସମୟରେ ଆଉ ଗୋଟେ ଗୀତ ମଧ୍ୟ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବି। କିନ୍ତୁ ଏସବୁ ଭିତରେ ଆପଣ ଫାଲତୁ କଥା କୁହାଯାଉ ଏବଂ ତା ସହିତ ଫିଲ୍ମ ବଡ଼ ପରଦାରେ ଯେମିତିକି ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା ଏବଂ ତା ସହିତ ମ୍ୟାଟ୍ରିକ୍ ଫେଲ୍, ଏଭଳି ଅନେକ ଗୁଡ଼ିଏ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଫିଲ୍ମ ଜାରି ରହିଛି, ଏସବୁ ଭିତରେ ଆପଣଙ୍କର ଟର୍ଣ୍ଣିଂ ପଏଣ୍ଟ ବା ଅଧିକ କେଉଁ ଫିଲ୍ମ ଆପଣଙ୍କୁ ମାଇଲେଜ୍ ଦେଇଛି? ମାଇଲେଜ୍ ତ ମୋତେ ଫାଲତୁ କଥାରୁ ମିଳିଛି, ଯେଉଁଟାକି ମୋର ସେକେଣ୍ଡ ଗଡ଼ଫାଦର ପପୁ ଭାଇଙ୍କ ପାଇଁ। ଲୋକ ମୋତେ ଜାଣିଲେ, ଆଉ ଗୋଟେ ନାଁ ମୋର କ୍ରିଏଟ୍ ହେଇଗଲା, ପାଣି ଟାଙ୍କି। ଯୁଆଡ଼େ ବି ଗଲି କହିଲେ କି ପାଣି ଟାଙ୍କି, ପାଣି ଟାଙ୍କି, ପାଣି ଟାଙ୍କି। ଆଉ ତା'ପରେ ଗଣେଶ ଯେତେବେଳେ ହେଇଥିଲି ସେଟା ବି ଗୋଟେ ମୋର ମାଇଲେଜ୍ ପଏଣ୍ଟ। ତା'ପରେ ଯେତେବେଳେ ସୁପର୍ଣ୍ଣରେଖା ହେଇଥିଲି ସେଟା ବି ଗୋଟେ ମାଇଲେଜ୍ ପଏଣ୍ଟ। ତା'ପରେ ମୁଁ କହିବି ସେଠୁ ଫାଲତୁ କଥାରୁ ବାହାରିଲା ପରେ ବାଳୁଙ୍ଗା ଟୋକା, ଯେଉଁଟାକି ପପୁ ଭାଇଙ୍କ ପାଇଁ ପାଇଲି, ସେଇଟା ମୋର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ, ଯେଉଁଥିରେ କି ମୋତେ ଲୋକ ଚିହ୍ନିଲେ ଯେ ଇଏ ହେଉଛି ଗୁଡୁ। ଫାଲତୁ କଥା ତ ଦେଖୁଥିଲେ, ଜାଣୁଥିଲେ, କିନ୍ତୁ ବାଳୁଙ୍ଗା ଟୋକା ଫିଲ୍ମ ଯେତେବେଳେ ରିଲିଜ୍ ହେଲା ଦୁର୍ଗା ପୂଜାରେ, ସେଇଟା ଗୋଟେ ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଆଜ୍ଞା, ତ ଗୁଡୁ ଏଠି ଜାଣିବାକୁ ଚାହିଁବି, ଯେହେତୁ ଫାଲତୁ କଥା, ଫାଲତୁ କଥାରେ ଲୋକେ ଆପଣଙ୍କୁ ବହୁତ ଜାଣିଲେ ଏବଂ ସେତେବେଳକୁ ଆପଣ ବହୁତ ଛୋଟ ଥିଲେ, ତ ସେଥିରେ ଏକ୍ସପିରିଏନ୍ସ କ'ଣ ଥିଲା? ଯେହେତୁ ଆମେ ମଧ୍ୟ ଶୁଣିଛୁ କେଉଁଠି ନା କେଉଁଠି ବିନା ସ୍କ୍ରିପ୍ଟରେ ମଧ୍ୟ ଆପଣ କାମ କରିଛନ୍ତି, ତ ସେ ବିଷୟରେ ଟିକେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? ସେଇଟା ତ ମାନେ ଯେଉଁଦିନ ଫାର୍ଷ୍ଟ ଦିନ ଗଲି ପପୁ ଭାଇଙ୍କ ସହିତ ଦେଖା କରିବା ପାଇଁ, ପପୁ ଭାଇ ଦେଖା ହେଲେ, କଥା ହେଲେ, କହିଲେ ଆଗରୁ କେଉଁଥିରେ କରିଛ? ମୁଁ କହିଲି ହଁ, ଆଗରୁ ଏ ଫିଲ୍ମ କରିଥିଲି, ଏମିତି ଛୋଟ ମୋଟ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ବି କରିଛି। କହିଲେ ହଉ ଠିକ୍ ଅଛି, ତମ ନମ୍ବରଟା ଦିଅ, ନେକ୍ସଟ ସୁଟିଂ ଯେବେ ଥିବ ମୁଁ ତମକୁ ଫୋନ୍ କରିଦେବି। ତ ନେକ୍ସଟ ସୁଟିଂ ଯେବେ ଥିଲା ମୋତେ ଫୋନ୍ କଲେ, ଫୋନ୍ କଲେ ଦେଖିକି କହିଲେ କି ହାଫ୍ ପ୍ୟାଣ୍ଟ ଆଣିଥିବ, ଗଞ୍ଜି ଆଣିଥିବ। ମୁଁ କହିଲି ହଉ ଠିକ୍ ଅଛି, ତ ମୁଁ ସବୁ ଡ୍ରେସ୍ ନେଇକି ଯାଇଥିଲି। ତ କହିଲେ କି ଗୋଟେ ହାଫ୍ ପ୍ୟାଣ୍ଟ ଗୋଟେ ହାଫ୍ ଗଞ୍ଜିଟା ପିନ୍ଧ। ମୁଁ ପିନ୍ଧିଦେଲି, ମେକଅପ୍ ବି ହେଇଗଲି, ମେକଅପ୍ ହେଇକି ମୋତେ କହିଲେ କି ସେ ବାଡ଼ିଟା ଆଣ। ଦେଖିଲି ବାଡ଼ିଟା ଆଣିକି ଧରିଲି, ଠିଆ ହେଇଥିଲି। ତା'ପରେ ହଠାତ୍ କିନା ଡିରେକ୍ଟର କହିଲେ କି ରୋଲ୍ ରୋଲିଂ। ମୁଁ କହିଲି ଗୋଟେ ମିନିଟ୍, ସ୍କ୍ରିପ୍ଟ କାହିଁ, କ'ଣ କହିବି କ'ଣ? ଦେଖିଲି ପପୁ ଭାଇ କହିଲେ ସ୍କ୍ରିପ୍ଟ କିଛି ନାହିଁ, ୱିଦାଉଟ୍ ସ୍କ୍ରିପ୍ଟରେ ଏଇଟା ହେଉଛି କାମ, ସ୍କ୍ରିପ୍ଟ କିଛି ନାହିଁ, ଖାଲି ଏତିକି କହିବ, ମୁଁ ଯେତେବେଳେ ପଚାରୁଥିବି ଖାଲି କହୁଥିବ ଯେ କ'ଣ କରୁଛୁ, ମୁଁ ପଚାରେ କ'ଣ କରୁଛୁ, ତୁ ଖାଲି କହିବ ଯେ ଖୋଳୁଛି ଖୋଳୁଛି। ତ ସେ ଯେତେଥର ପଚାରିଲେ ଯେ କ'ଣ କରୁଛୁ, ମୁଁ କହିଲି ଖୋଳୁଛି। ତା'ପରେ ପୁଣି ପଚାରିଲେ ନା ଖୋଳୁଛି, ଆରେ କ'ଣ ଖୋଳୁଛୁ କହ, ତାପରେ କହିଲ ଖୋଳୁଛି। ତ ଆଉ ମାନେ ଏଇଟା ମୁଁ ମାନେ ମୋ ଲାଇଫ୍ରେ ସେଇଟା କେବେ ଭୁଲିନି, ସେଇ ଦିନରୁ ମୁଁ ପୁରା ୱିଦାଉଟ୍ ସ୍କ୍ରିପ୍ଟ ହିଁ କାମ କରେ। ମୁଁ ସ୍କ୍ରିପ୍ଟ ଏପଟ ସେ ମାନେ ଫାଲତୁ କଥାରୁ ବାହାରିଲା ପରଠୁ ମୁଁ ସ୍କ୍ରିପ୍ଟ କ'ଣ ଜାଣିନି କି ଦେଖିନି। ଆଜ୍ଞା, ନିହାତି ତା ପରଠୁ ହିଁ ଆପଣ ସ୍କ୍ରିପ୍ଟ ଛାଡ଼ି ଦେଇଛନ୍ତି, କିନ୍ତୁ ଯେତେବେଳେ କି ସେଥିରେ ଗଣେଶ କ୍ୟାରେକ୍ଟର ଆପଣଙ୍କର ଥିଲା, ତ ସେଇ ଗଣେଶ କ୍ୟାରେକ୍ଟରର ଗୋଟେ ଡାଇଲଗ୍ଟେ ଶୁଣିବାକୁ ଚାହିଁବୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଶୁଣାଇବାକୁ ଚାହିଁବୁ? ସେଇଥିରେ ଗୋଟେ ଫେମସ୍ ଡାଇଲଗ୍ ଥିଲା, ଏ ସାପ ଫାପ ଗୁଡ଼ା ବେକରେ କ'ଣ ପକେଇଛ, ଏ ସାପ ଫାପ କେଉଁଠୁ ଧରିକି ଆଇଛ, ପଟିଆ ଜଙ୍ଗଲରୁ ଧରିକି ଆଇଛ କି? ଅନିଲ ସେ ଅଧିକା ରୋଲ୍ କାରଣୀ ହେଲା, ଦେଖୁଛ ତ, ଏଇଥିରେ ନହେଲେ ଖେଞ୍ଚି ଦେବି। ଓକେ, ବହୁତ ହି ବଢ଼ିଆ ଥିଲା। ଏବଂ ତା ସହିତ ଆଉ କିଛି କମେଣ୍ଟସ୍ ପଢ଼ିବାକୁ ଚାହିଁବି, ଯେହେତୁ ବହୁତ ଗୁଡ଼ିଏ କମେଣ୍ଟସ୍ ପଢ଼ିଛି ଏବଂ ଯେଉଁ କମେଣ୍ଟସ୍ ମୁଁ ପଢ଼ିପାରିନାହିଁ ଏବଂ ନେଇପାରିନାହିଁ ଯେଉଁ କମେଣ୍ଟସ୍, ବହୁତ ବହୁତ ସମସ୍ତଙ୍କୁ କ୍ଷମା ମାଗିବି ବା ଭୁଲ ମାଗିବି। ଅନୁଜ ରହିଛନ୍ତି ଏବଂ ତା ସହିତ ବୀରେନ ରହିଛନ୍ତି ଆମ ସହିତ, କୃଷ୍ଣ ମଧ୍ୟ ରହିଛନ୍ତି, ସୋନୁପତି ମଧ୍ୟ ରହିଛନ୍ତି, ଅନେକ ଜଣ ଆମ ସହିତ ଯୋଡ଼ି ରହିଛନ୍ତି, ଭଗବାନ ରହିଛନ୍ତି। ଗୁଡୁ ଭାଇ, କିଛି ଆପଣଙ୍କ ଫେଭରେଟ୍ ଡାଇଲଗ୍ କୁହନ୍ତୁ। ଆଚ୍ଛା, ଫେଭରେଟ୍ ହେଲ ଯେଉଁଟାକି ଅଲରେଡ଼ି କହିସାରିଲିଣି, ମ୍ୟାଟ୍ରିକ୍ ଫେଲ୍ରେ ସେଇଟା ସମସ୍ତେ ଯେତେବେଳେ ଝିଅ ଟୋନ୍, ନର୍ମାଲ୍ ଟୋନ୍ରେ ତ ଏମିତି ଡାଇଲଗ୍ ହୁଏ, କିନ୍ତୁ ଝିଅ ଟୋନ୍ରେ ଯେତେବେଳେ ଡାଇଲଗ୍ଟା ସେଇଟା ସବୁବେଳେ ମୋର ମେମୋରେବଲ୍। ଯିଏ ବି କଥା ହୁଅନ୍ତି କି ଯେଉଁଠି ବି ପ୍ରୋଗ୍ରାମ୍ ବି ଯାଏ, ସମସ୍ତେ କୁହନ୍ତି ସେ ଝିଅ ଡାଇଲଗ୍ଟା ହିଁ କୁହନ୍ତୁ, ତ ଯେଉଁଟାକି ଅଲରେଡ଼ି କହିସାରିଛି।
ଆଜ୍ଞା, ତ ଏସବୁ ଭିତରେ ଅନେକ ଜଣ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି, ତା ସହିତ ସମୟ ମଧ୍ୟ ଆମ ପାଖରେ କମ୍ ରହିଛି, କିନ୍ତୁ ଜାଣିବାକୁ ଚାହିଁବୁ ଶେଷରେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ଦର୍ଶକମାନଙ୍କୁ କ'ଣ ମେସେଜ୍ ଦେବାକୁ ଚାହିଁବେ, ଏବଂ ତା ସହିତ ଆପଣଙ୍କର ଅନେକ ଗୁଡ଼ିଏ ରୁଚି ମଧ୍ୟ ରହିଛି, ଫଟୋଗ୍ରାଫି କଥା କୁହାଯାଉ, ଅନେକ ସବୁରେ ଆପଣଙ୍କ ରୁଚି ରହିଛି, ଆପଣଙ୍କ ଡ୍ରିମ୍ କ'ଣ ରହିଛି, ଆଉ ଦର୍ଶକମାନଙ୍କୁ କ'ଣ ମେସେଜ୍ ଦେବାକୁ ଚାହିଁବେ? ଡ୍ରିମ୍ ତ କହିବାକୁ ଗଲେ ଯେତିକି ଡ୍ରିମ୍ ଦେଖିଛି ବାସ୍ ସେଇଟା ସବୁ ଫୁଲଫିଲ୍ କରିବା ପାଇଁ ଚାହୁଁଛି। ଏବେ ଫଟୋଗ୍ରାଫି କରୁଛି ଯେଉଁଥିରେ କି ଯେମିତି ଲୋକମାନେ ଦର୍ଶକ ଭଲପାଇ ଦେଇଛନ୍ତି ମୋର ଆକ୍ଟିଂ, ମୋ କମେଡ଼ି, ମୋ ଡ୍ୟାନ୍ସ ଜରିଆରେ, ସେମିତି ମୋର ଫଟୋଗ୍ରାଫି ଜରିଆରେ ମୋତେ ସେତିକି ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ମୋର ନାଁ କମାଏ ଫଟୋଗ୍ରାଫିରେ। ଆଉ ବାକି ରହିଲା ଦର୍ଶକମାନଙ୍କୁ ଗୋଟିଏ କଥା କହିବି, ଆଜି ଯାହା ବି ହେଇଛି, ଯାହା ବି ଏଇ ଜାଗାରେ ପହଞ୍ଚିଛି, ଯାହା ବି ଅଛି, ସେଇଟା ଆପଣମାନଙ୍କ ପାଇଁ, ଆପଣମାନଙ୍କର ଆଶୀର୍ବାଦ ଭଲପାଇବା ଯୋଗୁଁ ଆଜି ଗୁଡ଼ୁ ହେଇପାରିଛି। ଏମିତି ଗୁଡ଼ୁକୁ ସବୁବେଳେ ଭଲପାଇବା ଦେଉଥାନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ଆଗକୁ ଉନ୍ନତି କରୁ, ଏମିତି ନୂଆ ନୂଆ ସବୁ ପ୍ରୋଜେକ୍ଟରେ ଆପଣମାନଙ୍କୁ ଢେର ସାରା ଏଣ୍ଟରଟେନମେଣ୍ଟ ଦେଉ। ଲାଷ୍ଟରେ ଗୋଟିଏ କଥା କହିବି ଯେ ଯେଉଁମାନେ ଆମକୁ ଦେଖୁଛନ୍ତି ଏବେ ତ ମାର୍କେଟରେ, ମାନେ ମାର୍କେଟରେ କ'ଣ, ସୋସିଆଲ ମିଡ଼ିଆରେ ଏବେ ତ ବହୁତ ଜଣ କମେଡ଼ି କରୁଛନ୍ତି, କିଛି କିଛି କମେଡ଼ି ଦର୍ଶକମାନଙ୍କୁ ବହୁତ ଅତି ଭଲ ଲାଗୁଛି, ଯେଉଁଟାକି ଡୁଆଲ ମିନିଂ ଡବଲ ଟାଇପ୍ର ମାନେ ଖରାପ କରୁଛନ୍ତି କମେଡ଼ି, ସେମାନଙ୍କୁ ବେଶୀ ଭଲ ଲାଗୁଛି ଲୋକମାନଙ୍କୁ ସେଇଭଳିଆ କମେଡ଼ି କରିକି, ଲୋକ ବେଶୀ ପସନ୍ଦ କରୁଛନ୍ତି ସେଗୁଡ଼ାକୁ। ଗୋଟିଏ କଥା କହିବି, ଭଲ ଖରାପ ସେଇଟା ଆପଣ ଜାଣିଛନ୍ତି, କିଏ ଭଲ କରୁଛି କିଏ ଖରାପ କରୁଛି ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି ବୁଝୁଛନ୍ତି। ଯଦି ଆପଣ ଖରାପଟାକୁ ବେଶୀ ଆପଣ ଆଡ଼କୁ ନେଉଛନ୍ତି ସେଇଟା ଆପଣ ଜାଣିଥିବେ, କିନ୍ତୁ ଯେଉଁମାନେ ଭଲ କମେଡ଼ି କରୁଛନ୍ତି ସେମାନଙ୍କୁ ଆପଣମାନେ ଆଡ଼ଭାଇସ୍ ଦେଉଛନ୍ତି ଯେ ନାଇଁ ମ ସେ ଜିନିଷ କରନି, ଏଇ ଜିନିଷଟା କର ଭଲ ଲାଗିବ, କିନ୍ତୁ ସେ ଜିନିଷ ଆମେ ଶିଖିନୁ କି ସେ ଜିନିଷ ଆମେ କରିପାରିବୁ ନାହିଁ। ଆଉ ଏତେ ଶୀଘ୍ର କାହାକୁ ଜଜ୍ କରନ୍ତୁ ନାହିଁ, ଯଦି ବି କିଏ କ'ଣ ଭୁଲ କରୁଛି ତାହେଲେ ତାକୁ ବତାନ୍ତୁ, ସୁଧାରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଯାହା ବି ଆଜି ଆମେ ହେଇଛୁ କେବଳ ଆପଣମାନଙ୍କ ପାଇଁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଗୁଡ଼ୁ, ଆଜି ଆପଣ ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଲେ, ଏବଂ ତା ସହିତ ଆପଣଙ୍କର ମୁଭି ପାଇଁ, ଅପକମିଂ ମୁଭି ଅର୍ଥାତ୍ ଆଉ କିଛି ସମୟ ପରେ ହିଁ ସମସ୍ତେ ଦେଖିପାରିବେ, ଏବଂ ସେ ପାଇଁ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ୱିଶେସ୍ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ ଜଣାଇବେ ଆପଣ ଆଜି ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ଥ୍ୟାଙ୍କ ୟୁ ସୋ ମଚ୍ ଆପଣଙ୍କର ବିଜି ସିଡ୍ୟୁଲ୍ ଟାଇମ୍ରୁ ଆଜି ଆମକୁ ସମୟ ଦେଇଥିବାରୁ। ୱେଲ୍, ଯେଉଁମାନେ ବି ଆଜି ଲାଇଭ୍ ଚାଟ୍ରେ ଆମ ସହିତ ଯୋଡ଼ି ରହିଥିଲେ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ହେଲେ ଆଜି ପାଇଁ ତ ସମୟ ସରିଛି, ସୋ ପୁଣି ଥରେ ଭେଟ ହେବ ଷ୍ଟାର୍ଟକ୍ର ଆଉ ଏକ ଏପିସୋଡ୍ରେ ଆଉ ଜଣେ ଷ୍ଟାର୍ଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଟାଟା, ବାଏ ବାଏ, ଆଣ୍ଡ କିପ୍ ୱାଚିଂ ଅର୍ଗସ୍ ନ୍ୟୁଜ୍।